महापंचायत एक स्वतंत्र अध्याय को स्वागत करुच्छी मु शांति भूषण आज महापंचायत प्रसंग रही पैतृक जमी निजर नुहे बापा अजा अमल जो पुरुष पुरुष धरिकी जो जमी स्थितिवान जमी जहाँ निजर पैतृक जमी से कितु निजर नुहे ये हूँ खोर्धा जिला निरंजनपुर आम जो जगह एवं ठिया होचु से ही अंचल लोकों समस्या केवल यही अंचल नुहे पखापाखि एगार जटनी एगारटी मौजार ये सामान समस्या कहीं ये जमी से नुहे कौटी असुविधा रही जमीर मालिक होंगे जगन्नाथ एम जमी किणामिका करना बर्ष बर्ष धरिकी ये समस्या लगि रही कोर्ट कचेरी को मामला जाए हाईकोर्ट को मामला जाए कि ये समस्या समाधान होना सरकार कहते समाधान करेंगे कितु करूना आज महापंचायत यही अंचल लोके निसाब करेंगे जो कहीं सरकार ये समस्या समाधान करूना पुरुष पुरुष धरिकी ये समस्या लगि रही आज जो मैंने अतिथि आम सहित रही है मुझे परिचय कर दूँ मो सहित विधायक अच्छा सूर्य राउतराय पाखक सुदीप्त राय अच्छा बीजेपी नेता पाखक पद्मचरण सुविधे अच्छा स्थानीय अंचल समाजसेवी सी लड़ई करुँचे लोकों हक पर लड़े करुँचे ये अंचल लोक मैंने से महापंचायत आज निसाब करेंगे प्रथम सुरब आपूर विधानसभा चली प्रसंग आगू आप अनेक बार उठाई ये पुरुष पुरुष धरिकी ये लोक मैंने संघर्ष करेंगे लड़े करुँचु सरकार गोटे पटे अचल और आपण कथा शुणुना कहीं शुणुना सरकार जहाँ मुझे प्रथम आपण मानक धन्यवाद देवी आम ये अंचल प्रसिद्ध देवी लक्ष्मी काली निरंजनपुर गाँ जो अफेक्टेड हो आम सब बेरुआ बैरंग निरंजनपुर बुढ़ापड़ा भंस हरियाजपुर पंतिया रथीपुर कुसुमाटी छणगर ओगरसुआ रामचंद्रपुर ये अंचल धरी आम अफेक्टेड प्राय दुई लक्ष परिवार आम सड़ुचु हटात 2012 जन सेटलमेंट ऑफिसर ऑर्डर रे आम स्थिति बार मु मुख्यमंत्री की पचारे हाउस रे रेवेन्यू मंत्री की पचारे प्रमिला मल्लिंकी सचिव ज्ञानी पचारे लाय मुख्यमंत्री तुम बापा जमी तुम जेजे जमी तुम जमी जदि हटात जगन्नाथ ना रे हिजिबो तुम गाँव में चुआटे खोली पार्बनी पोखरी खोली पार्बनी स्कूल घर करनी पंचायत घर करनी डेवलपमेंट रास्ता करनी कौन हम जाओ मुख्यमंत्री महोदय आपण चाप पकला आपण को बारंबार देखा कला आपण को धन्यवाद धन्यवाद देचे हाउस आपण बिल आनी कैबिनेट पास कर दे कैबिनेट जो कर्मचारी माने अच्छे चीफ सेक्रेटरी रेवेन्यू सेक्रेटरी दक्ष लोक ये संदेह ना हाँ। से धारा करने कौन फेर 12 वर्ष जीव हाँ। ये बाहर हो 22-10 वर्ष आम बिक्री खर्ती करूँ आम रास्ताटे स्कूल घर कर सरकारी योजना करूँ कौन आम मरबू तेणु तुरंत कैबिनेट जेहेतु पास करा करमर जो स्थितिवान संपत्ति पैतृक संपत्ति आम चाहूँ लिंगराज ए जगन्नाथ कौन से इंचे जमीन नापाई कि आम इष्ट देवता जगन्नाथ आम के नबुन आम पैतृक संपत्ति आम जेजेकर आम बापा आमर आम पिला स्थितिवान संपत्ति को तुरंत फेरे दिपर से गोटे कंडीशन दे कि आर्थिक रिपोर्ट कले तुम ना रेगुलर करदेबू से आम राजी ना जेमती नहीं चो 2012 आम पैतृक संपत्ति छुआ ही दबुन कि टंका ही दबुन सेमती फेरे दि आम अंचलवासी बचीबू आम स्थितिवान आम जगन्नाथ रे चाहना कि सरकार इंचे चाहूंगा आमे ने कैबिनेट कोन पारित होई जे आपन टंका देले आपन को ना रहबो ना आ कैबिनेट कोन पारित होई कैबिनेट पास करिछि जो स्थितिवान जगन्नाथ को ना रहैछि हां ता परिवर्तन करा जीव रूल जरिया रे हां सरकार जो रूल करिवे से केते प्रकार अछि जगन्नाथ को संपत्ति देलांग एरिया रे अलगाज हां साक्षीपाल रे अलगाज आपन को एरिया पे कोन है आमर किछि नाही हां लोन कर दिया जाई जगन्नाथ इंचे नहीं इंचे नहीं 2012 आसने कौन जगन्नाथ
ଆମ ପୈତୃକ ସମ୍ପତ୍ତି ମିଶ୍ରଙ୍କ ପୈତୃକ ସମ୍ପତ୍ତି ହଠାତ୍ 2000 ବାହାର ଆସିବ ତାଙ୍କ ଜମି ତମ ନାଁ ହେଇଯିବ ତାଙ୍କ ଜେଜେଙ୍କ ତାଙ୍କ ନନାଙ୍କ ଜମି ଆମର ଫାଇଟ୍ ଆମ ପୈତୃକ ସମ୍ପତ୍ତି 2000 ବାହାରେ ଯାହା ରେକର୍ଡ ଥିଲା ଚିଠିବାନ ଚିଠିବାନ ହେଇ ଫେରେଇ ଦିଅ ଏଇ ଆମର ଦାବି ୟାରି ଉପରେ ଆମେ ସମସ୍ତେ ଏଇ କରୁ ଠିକ୍ ଅଛି ମୁଁ ଆସିବି ଆପଣଙ୍କ ପାଖକୁ ଆଉଥରେ ସୁଧୀର ବାବୁ ଯାହା ସୁରବାବୁ କହୁଛନ୍ତି କ୍ୟାବିନେଟ୍ରେ ପ୍ରସ୍ତାବ ପାରିତ ହୋଇଛି କିନ୍ତୁ ରୁଲ୍ ଫ୍ରେମ୍ ହେଇନି ଏକ୍ଜାକ୍ଟଲି ଆପଣ ଯେଉଁ କଥା କହୁଛନ୍ତି ଏଇଟା 2022 ଜାନୁଆରୀ ମାସର କଥା କହୁଛନ୍ତି ବୋଧେ କ୍ୟାବିନେଟ୍ ଉପରେ କ୍ୟାବିନେଟ୍ରେ ଯେଉଁ ପାରିତ ହୋଇଛି ପ୍ରସ୍ତାବ କ'ଣ ପାରିତ ହୋଇଛି ଏଇ ଲୋକଙ୍କ କଥା କିଛି ପାରିତ ହୋଇଛି ନା ହେବେ ଇଏ ମୁଁ ଏ ଯେଉଁ ଆନ୍ଦୋଳନ ଆରମ୍ଭ ହୋଇଛି 2012 ମସିହାରୁ ଆମର ଅଞ୍ଚଳ ପ୍ରତି ଏକ ପ୍ରକାର ଅନ୍ୟାୟ ହେଇଛି ଆମେ 2012 ପୂର୍ବରୁ ଯେଉଁ ଭୋଗ କରୁଥିଲୁ ନିଜେ ଜମି ନିଜର ପୈତୃକ ସମ୍ପତ୍ତି ଆମ ଗାଁରେ ନାହିଁ ଆଜି ମଣିଷ ଗାଁରେ ମଲେ ପୋଡ଼ା ହେବା ମଶାଣୀ ବି ନାହିଁ ଜଗନ୍ନାଥ ନାଁରେ ମଶାଣୀ ପୋଖରୀ ସବୁ କରି ନେଇଯାଇଛନ୍ତି ସ୍କୁଲ ପାଇଁ ଜାଗା ନାହିଁ ଅନାବାଦୀ ଗୋଚର ଯେଉଁ ଥିଲା ଗାଈମାନେ ଚଳୁଛନ୍ତି ତାକୁ ମଧ୍ୟ ନାହିଁ ଯେଉଁଠି ହଜାର ହଜାର ବର୍ଷ ଗାଁ ଇଏ ପୁରୀ ଜିଲ୍ଲାର ପୁରୀ ରାଜାଙ୍କର ପ୍ରଜା ଏମାନେ ପୁରୀ ଜଗନ୍ନାଥ ମନ୍ଦିରରେ ଆମେ ଘରେ ବାହାଘର ହେଲେ ପ୍ରଥମ ନିମନ୍ତ୍ରଣ ଯାଏ ଇଏ କୌଣସି ଆଜି ନୂଆ ଗାଁ ହେଇନାହିଁ ଯେ ଏଠି କିଛି ବ୍ୟବସ୍ଥା ନଥିଲା ଏଠି 2012 ମସିହାରେ ସେଟଲମେଣ୍ଟ କ୍ୟାମ୍ପ ଉଠାଇ ଦିଆଗଲା ୟା ପାଇଁ ଯେଉଁ ଆନ୍ଦୋଳନ ଆନ୍ଦୋଳନକୁ ମଧ୍ୟ ଶାସକ ଦଳ ବନ୍ଧୁମାନେ ସହଯୋଗ କରିଥିଲେ ପରବର୍ତ୍ତୀ ସମୟରେ କହିଲେ ନିଗୋସିଏସନ୍ ସରକାର ସାଙ୍ଗେ କରିବା ଏଠି ବସିଥିବା ବନ୍ଧୁମାନେ ସମସ୍ତେ ଏଠି ନିର୍ବାଚିତ ପ୍ରତିନିଧି ଅଛନ୍ତି ସରପଞ୍ଚ ସମିତି ମେମ୍ବର ପୂର୍ବତନ ସରପଞ୍ଚ ସମିତି ମେମ୍ବର ଜିଲ୍ଲା ପରିଷଦ ପୂର୍ବତନ ଜିଲ୍ଲା ପରିଷଦ ପ୍ରାର୍ଥୀ ସମସ୍ତେ ସବୁ ଦଳର ଲୋକମାନେ ଓଏସ୍ ଅଫିସର ଅଛନ୍ତି ସମସ୍ତେ ସହଯୋଗ କରୁଥିଲେ କିନ୍ତୁ ଚତୁର ଭାବରେ ଆନ୍ଦୋଳନକୁ ଭାଙ୍ଗି ଦିଆଗଲା ବିଭିନ୍ନ ମାଧ୍ୟମରେ ଏବଂ ସରକାର ତେବେ ନାହିଁ କରୁନାହାନ୍ତି ଏବେ ନିକଟରେ ଆଇନ ମନ୍ତ୍ରୀ ପ୍ରତାପ ଜେନା ମୋ ଗାଁ କୁଦିଆରୀକୁ ଆସିଥିଲେ ଗୋଟେ ଉତ୍ସବକୁ ମେଳନ ଉତ୍ସବକୁ ମୋତେ ସୌଭାଗ୍ୟ ମିଳିଥିଲା କହିବା ପାଇଁ ମୁଁ ତାଙ୍କୁ ଗୋଟିଏ ଅନୁରୋଧ କରିଥିଲି ଆପଣ କ'ଣ କରିବେ ପରେ କରନ୍ତୁ ଆଇନରେ ମାଲିକାନା କରିବେ ନ କରିବେ କ'ଣ ଜଗନ୍ନାଥ କରିବେ କିନ୍ତୁ ଗୋଟିଏ କାମ କରନ୍ତୁ ଆମେ ଜଟଣୀବାସୀ ଅନୁରୋଧ କରୁଛୁ ଯେ ରେଜିଷ୍ଟ୍ରେସନ ଯେଉଁ ଆମେ କରିପାରୁନୁ ଆଜି ବୃଦ୍ଧ ବାପା ତା ଝିଅକୁ ବାହା କରିପାରୁନି ଯୁବକ ପୁଅ ତାର ବାପାର ସୁଧହର କରିପାରୁନି କୌଣସି ସାମାଜିକ ଉତ୍ସବ ଫଙ୍କସନ୍ ଦରକାର ପଡ଼ିଲେ ବନ୍ଦ ହେଇଯାଉଛି ପଇସା ଜମିବାରି ବିକ୍ରି ହେଇପାରୁନି ତେଣୁ ୟାଦ୍ୱାରା ଗୋଟେ କେବଳ ଆର୍ଥିକ ନୁହଁ ସାମାଜିକ ଅସନ୍ତୁଳନ ଦେଖାଯାଇଛି ଏ ଅଞ୍ଚଳମାନଙ୍କରେ ଯେଉଁ ଗାଁ ଗୁଡ଼ିକ ଆମ ବିଧାୟକ ସୁରଭାଇ କହିଲେ ଏବଂ ତା ସହିତ ପୁଦିଆରୀ ମଧ୍ୟ ଅଛି ସୀତାରାମ ଛକ ବିନା ସିନେମା ପନ୍ତ ସିଏ ମଧ୍ୟ ଯୋଡ଼ି ହେଇକି ଅଛି ତେଣୁ ଆମେ ଗୋଟିଏ ଅନୁରୋଧ ସରକାରଙ୍କୁ କରିଥିଲୁ ଆଗ ଆଗ କମସେ କମ୍ ଏ ଅଞ୍ଚଳର ଆର୍ଥିକ ମେରୁଦଣ୍ଡ ପାଇଁ ଏ ଅଞ୍ଚଳର ସାମାଜିକ ସନ୍ତୁଳନ ପାଇଁ କମସେ କମ୍ ରେଜିଷ୍ଟ୍ରେସନଟି ଆଲାଉ କରାଯାଉ ସରକାରଙ୍କ ପ୍ରକୃତରେ ଆନ୍ତରିକତା ଅଛି ଏ ଅଞ୍ଚଳବାସୀକୁ ଏ ଅଞ୍ଚଳବାସୀ ସବୁବେଳେ ସହଯୋଗ କରିଛନ୍ତି ଶାସକ ଦଳକୁ କେବଳ ଦୁଇଟି ନିର୍ବାଚନ ପଞ୍ଚାୟତ ନିର୍ବାଚନ ଆମେ ଯେଉଁ ପଞ୍ଚାୟତ ଅଛେ କନ୍ତିଆ ପଞ୍ଚାୟତ ନିରଞ୍ଜନପୁର ବଡ଼ ଗାଁ ଗୋଟେ ମା ଦକ୍ଷିଣକାଳୀ ପୀଠରେ ଏବଂ ହରାଜପୁର ପଞ୍ଚାୟତ ଏ ଦୁଇଟି ପଞ୍ଚାୟତ ଇଲେକ୍ସନ ମଧ୍ୟ ପଞ୍ଚାୟତ ଇଲେକ୍ସନରେ ନିର୍ବାଚନ ବର୍ଜନ କରିଥିଲେ ଏଇ ଇସୁରେ 2017 ମସିହାରେ 2017 ମସିହା ନିର୍ବାଚନ ବର୍ଜନ କରିଥିଲେ କିନ୍ତୁ କୌଣସି କାରଣ ସରକାର କେବଳ ସରକାରୀ ଦଳ ନେତୃବୃନ୍ଦ କିମ୍ବା ସରକାର ଏ ବିଷୟରେ ବହୁତ ଆଲୋଚନା ହେଇଛି ଅଫିସର ମାନଙ୍କ ଦୋଷ ଦେଇଛି ଆମେ ମେମ୍ବର ବୋର୍ଡକୁ ରେଭିନ୍ୟୁ ଭେଟିଛୁ ଆର୍ ଡି ସିଂ ଭେଟିଛୁ ବିଭିନ୍ନ ସମୟ ରେଭିନ୍ୟୁ ମନ୍ତ୍ରୀ ରେଭିନ୍ୟୁ ସେକ୍ରେଟାରୀ କେବେ ଏମଏଲଙ୍କ ସହିତ କେବେ ବିନା ଏମଏଲଙ୍କ ସହିତ ତ କିନ୍ତୁ ସରକାର ଗୋଟେ ଆନ୍ତରିକ କୌଣସି ଜାଗା ଦେଖାଉନାହାନ୍ତି ଜଟଣୀ ଟାଉନରେ ଖାସମାଲ ଜମି ଅଛି ତା ପାଇଁ ଯେମିତି କ୍ୟାବିନେଟ୍ରେ ପାସ୍ କଲା ପରେ ଏବେ ପଟ୍ଟା ଦେବା ଆରମ୍ଭ ହେଇଛି ଅଳ୍ପ ଲୋକଙ୍କୁ ଦିଆ ହେଇଛି ସେମିତି ଗୋଟେ ଠୋସ୍ ନିଷ୍ପତ୍ତି ଏ ବାସୀ ଜଟଣୀବାସୀ ଜାଣିବେ ଯେ ହଁ ଆମକୁ ଏ ସରକାର ରିଲିଫ୍ ଦେଲା ଏ ସରକାର ସହଯୋଗ କଲା ଏଭଳି କୌଣସି ନିଷ୍ପତ୍ତି ନିଆଯାଇନି
केवल गोटे जमी इलेक्शन आखि आगे पंचायत इलेक्शन जनवरी मैसे गोटे निष्पत्ति कौन सीता सेमती मैंने आज आम डेमोक्रेसी कहूँ जानुरी मसर निष्पत्ति कौन थी एक्जाक्टली अच्छी कैबिनेट निष्पत्ति सी आप कौन प्रभाव पकड़ सुबुदेव कह पद्मबाबू पद्मू जहाँ ये सुरबाबू कहले विधायक कहले कैबिनेट प्रस्ताव पारित हो जाए कैबिनेट जो प्रस्ताव पारित होती आप जमी किणाबिका करेंगे हाँ कौन पारित धन्यवाद देवी हाँ से आज टेलिकास्ट करी ए सारा राज्य लोक को जनइबे जे ए अंचलवासी जो बारंबार सरकारी अफिसर मैंने कहते टेम्पुल अधिकारी कहते ये जगन्नाथ को संपत्ति बेआईन भाव दखल कर बेआईन भाव खाऊ संपूर्ण भाव मिथ्या यार समस्त प्रकार कागज पत्र प्रमाण सह आज आम देखा गोटे सुजोग पाई तेणु आज मुझे समस्त तरफ एखराज महाल जो छत्तीसटा गाँव आज हंस समस्त तरफ आज अशेष अशेष धन्यवाद दे मु मोर वक्तव्य आरंभ करी तो छत्तीस गाँव रोके छत्तीसटा गाँव बंद अच्छे मैं कैसे पर हम छत्तीस गाँव चार लक्ष पर तीन चार लक्ष लोक समस्या समाधान करना जटनी म्युनिसिपल दस एगारोटी वार्ड संपुक्त अच्छी अच्छा दीर्घ दस वर्ष काल आम लड़े हो लोक मर स्थितवान संपत्ति हाँ ये सरकारी संपत्ति जो संपत्ति गाँव लोक मान हक था गोचर हो अनावादी हो शमशान हो गाँ पोखरी हो गाँ रास्ता हो कि गाँव बंध हो एगुड़ाक गाँव रोक मैंने व्यवहार करने राज्य सरकार फिक्स कर रखी था तेरे से संपत्ति जगन्नाथ ना दुई हजार तेर मसीह स्थितवान रेकर्ड कर घर बाहर को रास्ता ना तापर लोक मान हजार हजार बर्ष आप जानते हैं गोटे कंकाल बाहर था चार हजार बर्षर यह आर्कोलोजी खनन कर मीडिया प्रचार होता असुर बंध बोली गोटे बंध था आठ फुट सात इंच गोटे कंका तेणु ये गाँ सिविलाइजेशन के पुराणा ये हजार हजार वर्ष गाँ लोक मान चाष जमी घर बारि संपूर्ण भाव स्थितवान एथेर जगन्नाथ किसी भी ना एणु ये जो दस वर्ष संघर्ष केवल स्थितवान जमी और आम हक जो राज्य सरकार जमी जहाँ को सरकार निजे प्रोटेक्शन देवा कथा अच्छा बार मसीहा पूर्व कौन थी व्यवस्था कि बार मसीहा पूर्व किणाबिका होता बंधक होता लोन मिलूला और गरीब लोक घर पाला बार मसीहार दुईट चिठी पर गोटे चिठी अरविंद पाड़ी आर्टिस्ट थे कम तापर मंदिर प्रशासक मुख्य प्रशासक होता होता थे एडमिनिस्ट्रेटर तेनालीर दुईट चिठी थे गोटे चिठी अरविंद पाड़ी लिखिले जे जो गुड़िक अमृत मस संपत्ति जगन्नाथ घर ताको रेस्ट बंद कर दि जाऊ अच्छा प्रथम बार दस मार्फ जगन्नाथ बार दस चिठी है किंतु एडमिनिस्ट्रेटर जो चिठी कले जोटे जो आयकर जमीदार खाना था प्रजा खाना था संपूर्ण भाव जगन्नाथ ना जो थे अच्छी बंद कर दि जाऊपर प्रजा जमी रेजिस्ट्रेसन बंद हो दु हजार तेर मसीह पुणी कौन कर बंदोबस्त चली प्रजा मैंने पार्चा पाइले अठानबे आरंभ है बंदोबस्त दुई हजार तेर सर बारे पार्चा पाइले प्रजा मैंने ये संपत्ति तुम ओडिशा सरकार कर दिजिव कारण या पूर्व शहे कोड़ीटे गाँ सरकार छत्तीस गाँव है अच्छा सरपंच अच्छे सहित आपंच आपन कहे कि पूर्व टी मंदिर प्रशासन आपे आपड़ी कहते बेटर हाँ दिं बुम टे दिं ये मंदिर प्रशासन थे साधारण लोक बुझापी कि छत्तीस गाँव एक्जाक्टली समस्या कौन जो तीन लक्ष चार लक्ष पर समस्या सब समस्या कौन ये चली आंदोलन धरिकी आम जी करेस्पंडेन्स कर राज्य सरकार रेवेन्यू डिपार्टमेंट गोटे फाइल मनीष जी उच्च सेगला आ प्रकृत पक्षे संपत्ति सब स्थितवान संपत्ति सब प्रजा मान पांच पांचटा बंदोबस्तार स्थितवान प्रजा हिसाब से पट्टा पाई रजा जिते ब्रिटिश आसी नाला रजा अमल में सब स्थितवान प्रजा थे चौस्तरी मसीह जिते भेस्ट है जगन्नाथ इस्टेट सहित आउ उन्नीसटी आउ अठरटी ट्रस्ट इस्टेट भेस्ट कला से इस्टेट भेस्ट करिया ओडिशा जमीदारी उच्छेद आईन अनुसार आईन रठ धारा अनुसार जे जमीदार अधीन स्थितवान प्रजा थे से ओडिशा सरकार अधीन स्थितवान प्रजा हो कंटिन्यू कले अठर तीन उन्नीस चौस्तरी ठारूर जो बिक्री कर गोटे स्थितवान प्रजार जमी बिक्री कर हस्तांतर कर अधिकार दी कोयला एक्टर धारा ये अनुसार एवं राइट टू सक्सेसन उत्तराधिकारी सत्वर हम सी आज पर्यंत निर्विघ्न निर्द्वंद चली
ତାପରେ ଯେତେବେଳେ ଜମିଦାରୀ ସତ୍ତ୍ୱ ହସ୍ତାନ୍ତର କଲା, ଜମିଦାରୀ ସତ୍ତ୍ୱ ହସ୍ତାନ୍ତର ସେ ଜମିଦାରୀ ଉଚ୍ଛେଦ ଆଇନରେ କ'ଣ ରହିଛି ନା, ଜମିଦାରଙ୍କର ସମସ୍ତ ସତ୍ତ୍ୱ ପଳେଇଲା ରାଜ୍ୟ ସରକାରଙ୍କ ପାଖକୁ, ପ୍ରଜାଙ୍କର ସତ୍ତ୍ୱ ଯାଇନି, ପ୍ରଜା ସେମିତି କଣ୍ଟିନ୍ୟୁ କଲେ ଓଡ଼ିଶା ସରକାରଙ୍କ ପାଖକୁ, ତା ବଦଳରେ ଯେଉଁ ତାଙ୍କ ସତ୍ତ୍ୱ ପଳେଇଲା ଜମିଦାରୀ ସତ୍ତ୍ୱ, ସେ କ'ଣ ପାଇବାକୁ ହକଦାର ନା, ତାଙ୍କର ଯେଉଁଗୁଡ଼ାକ ନିଚାଷ ଜମି ବୋଲି ରେକର୍ଡ ଥିଲା ପ୍ରତି ମୌଜାର ଖାତା ନମ୍ବର ଏକରେ, ତାକୁ ସିଏ ତାଙ୍କ ନାଁରେ ସ୍ଥିତିବାନ ହିସାବରେ ବନ୍ଦୋବସ୍ତ କରିବେ କେସ୍ ନା ଆଉ ଇଏ କଲେକ୍ଟର, ସେ କରିଦେଲେ। ବାକି ସ୍ଥିତିବାନ ଜମି ଉପରେ ତାଙ୍କର କ'ଣ ଥିଲା ନା, ଖଜଣା ନେବାର ଅଧିକାର ଥିଲା, ସେ ଅଧିକାର ଯେହେତୁ ସବୁଦିନ ପାଇଁ ଲୋପ ପାଇଲା, ରାଜ୍ୟ ସରକାରଙ୍କ ପାଖକୁ ପଳେଇଲା, ସିଏ ବାବଦରେ ଦେ ଆର୍ ଏଣ୍ଟାଇଟଲ କମ୍ପେନ୍ସେସନ୍, ଯେଉଁ କ୍ଷତିପୂରଣ ସେଇଟା ଓଇଏ ଆକ୍ଟର 23 ଧାରାର ବ୍ୟବସ୍ଥା ଅଛି, ସେ କ୍ଷତିପୂରଣ ସେମାନେ ଦାବି କରିକିରି ଓଡ଼ିଶା ସରକାରଙ୍କଠାରୁ ଗ୍ରହଣ କରିନେଲେ, 98 ମସିହା ସୁଦ୍ଧା ଗ୍ରହଣ କରିନେଲେ। ଏହାଦ୍ୱାରା ତାଙ୍କର ଆଉ କୌଣସି ପ୍ରଜାସତ୍ତ୍ୱ ଜମି ଉପରେ ବା ଏ ଇଷ୍ଟେଟ୍ ଉପରେ କୌଣସି ଅଧିକାର ରହିଲା ନାହିଁ। ଏଇଟା ସମ୍ପୂର୍ଣ୍ଣ ଭାବରେ ଯେ ଆଇନରେ ତାଙ୍କର ଯେଉଁ ଆବସଲ୍ୟୁଟଲି ଭେଷ୍ଟେଡ୍ ଅଛି ତାଙ୍କର ରହିଲା ନାହିଁ, ଯେହେତୁ ସେ ତାଙ୍କର କ୍ଷତିପୂରଣ ଗ୍ରହଣ କରିସାରିଛନ୍ତି ଏବଂ ତାଙ୍କର ଯାହା ନିଜସ୍ୱ ସତ୍ତ୍ୱ ଥିଲା ତାଙ୍କ ନାଁରେ ବନ୍ଦୋବସ୍ତ ହୋଇସାରିଛି, କୌଣସି ପ୍ରଜାସତ୍ତ୍ୱ ଜମି ଉପରେ ସେ ଆପତ୍ତି କରିବାର ତାଙ୍କର କୌଣସି ଆଇନଗତ ଅଧିକାର ନଥିଲା। ଆଜ୍ଞା, ସରକାର କୌଣସି ଆଇନର ପରିବର୍ତ୍ତନ କରିନାହାନ୍ତି, ମନ୍ଦିରର ଯେଉଁ ଏଣ୍ଡୋମେଣ୍ଟ ଏବଂ ମ୍ୟାନେଜମେଣ୍ଟ ଅଫ୍ ଦି ଟେମ୍ପୁଲ, ତାର ମନ୍ଦିର ଆଇନ ଅନୁସାରେ ଷ୍ଟାଚୁଟାରୀ ଅଥରିଟି ହେଉଛନ୍ତି ମ୍ୟାନେଜିଂ କମିଟି, ତା ଉପରେ ସୁପରିଟେଣ୍ଡିଂ ଅଥରିଟି ହେଉଛନ୍ତି ଲ ଡିପାର୍ଟମେଣ୍ଟ, ଏମାନଙ୍କର ବିନା ପରାମର୍ଶରେ ତତ୍କାଳୀନ ଆଡମିନିଷ୍ଟ୍ରେଟର ଏ ସମସ୍ତ ସ୍ଥିତିବାନ ସମ୍ପତ୍ତି ଉପରେ ଗୋଟାଏ ଅବଜେକ୍ସନ ଫାଇଲ୍ କଲେ। କଥା 2012 କଥା ମୁଁ କହୁଥିଲି, ଶ୍ରୀମନ୍ଦିର ପ୍ରଶାସନରେ ସୁରେନ୍ଦ୍ର ବାବୁ ଥିଲେ, ଆପଣ ଟିକେ କୁହନ୍ତୁ 2012ରେ ଟିକେ ସର୍ଟରେ କହିବେ କ'ଣ ସେଥିରେ ଲେଖା ଥିଲା, କାହିଁକି ଏମିତି ଏକ ଅର୍ଡ଼ର କଲେ। 2012 ମସିହାରେ ଆମକୁ ଯେଉଁ ପ୍ରିଲିମିନାରୀ ROR ମିଳିଥିଲା ଓଡ଼ିଶା ସରକାର ଅଧୀନରେ, ଆମେ ସ୍ଥିତିବାନ ପ୍ରଜା ହିସାବରେ ଯେଉଁ ବନ୍ଦୋବସ୍ତ ଏସବୁ ଆମକୁ ଖାନାପୁରୀ କରିକିରି ଆମକୁ ପ୍ରିଲିମିନାରୀ ROR ଦେଇଥିଲେ। ସର୍ଭେ ସେଟଲମେଣ୍ଟ ଆକ୍ଟର ନିୟମ ଅନୁଯାୟୀ ଯଦି ସେଇ ପ୍ରିଲିମିନାରୀ ROR ଉପରେ କାହାର ଆପତ୍ତି କରିବାର ଅଛି ତାହେଲେ ସେ ଆପତ୍ତି କରିବେ, ବନ୍ଦୋବସ୍ତ ଅଧିକାରୀ ସେ ଆପତ୍ତି ଗୁଡ଼ିକ ଶୁଣିବେ, ଶୁଣିଲା ପରେ ଯଦି ଯଥାର୍ଥତା ଥିବ ସେ ତାକୁ ଗ୍ରହଣ କରିକିରି ROR ସଂଶୋଧନ ପାଇଁ ଅର୍ଡ଼ର ଦେବେ, ଯଦି ଯଥାର୍ଥତା ନଥିବ ତାକୁ ରଦ୍ଦ କରିବେ, ଆଉ ସେଇ ଯେଉଁ ପ୍ରିଲିମିନାରୀ ROR ଇସ୍ୟୁ ହେଇଥିଲା ସେଇଟା ଫାଇନାଲ ହେଇକିରି ଆମକୁ ପଟ୍ଟା ମିଳିବ। ଆଜ୍ଞା, ଏଇଟା ହେଉଛି ଆଇନଗତ ବ୍ୟବସ୍ଥା। ତେଣୁ ମନ୍ଦିରର ପ୍ରଶାସକ ଦାବି କଲେ ଯେ ଏ ସମସ୍ତ ଏ ଯେଉଁ ସ୍ଥିତିବାନ ସମ୍ପତ୍ତି ଇଏ ଆମର ଅମୃତମଣି ସମ୍ପତ୍ତି ଥିଲା। ଆଚ୍ଛା, କାହିଁକି ହଠାତ୍ କାହିଁକି ଏମିତି ଦାବି କଲେ ସେ? ସେ କଥା ଗଡ୍ ନୋଜ୍, ଆଉ ଜଗନ୍ନାଥ ଜାଣନ୍ତି। ଗୋଟିଏ ଲେଖାରେ ପୁରା ବଦଳି ଗଲା, ଗୋଟିଏ ଲେଖା ନୁହଁ, ସବୁ ଖାତା ଉପରେ ଗୋଟେ ଗୋଟେ କେସ୍ କରିଥିଲେ। ସେ କେସ୍ ଗୁଡ଼ିକ ତାକୁ କୌଣସି ଶୁଣାଣି କରିନାହାନ୍ତି କି କାହାକୁ ନୋଟିସ୍ ଦେଇନାହାନ୍ତି, ଯେତେବେଳେ ଖାଲି ଭର୍ବାଲି, ଯେହେତୁ ମୁଁ ରେଭିନ୍ୟୁ ସଂସ୍ଥାରେ ଥିଲି ସେ ଏସବୁ କହିଲେ ଭର୍ବାଲି ଯେ ସାର୍ ଇଏ ତ ସବୁ କ'ଣ ମନ୍ଦିର ଏମିତି କହିଛି ଯେ 29 ମସିହା ROR ତାଙ୍କ ନାଁରେ ଥିଲା ତାଙ୍କ ସମ୍ପତ୍ତି, ଇଏ କେମିତି ହେବ। ମୁଁ ମଧ୍ୟ ସେମିତି ଭର୍ବାଲି କହିଲି, ମୁଁ କହିଲି 29 ମସିହା ରେକର୍ଡ ଯଦି ଦେଖେଇବେ ତାଙ୍କର ଥିବ ସେ ନେଇଯିବେ, ଆମର କିଛି କହିବାର ନାହିଁ। ତାପରେ ଆଉ କୌଣସି ଶୁଣାଣି ହେଲାନି, ରାତାରାତି କ୍ୟାମ୍ପ ଉଠେଇ ନେଇଗଲେ, କେଉଁ ନିର୍ଦ୍ଦେଶ ବଳରେ କ'ଣ ହିସାବରେ, ଯେଉଁଟାକି ଏସବୁଙ୍କର କ୍ଷମତା ନାହିଁ, ସେ ସମସ୍ତ ସମ୍ପତ୍ତିକି ଜଗନ୍ନାଥଙ୍କ ନାଁରେ ରେକର୍ଡ କରିଦେଲେ। ଆଚ୍ଛା, ତେଣୁକରି ସମସ୍ତ ପ୍ରଜା କେମିତି ରେକର୍ଡ ହେଲା ସେ ବିଷୟ କେହି ଜାଣିନାହାନ୍ତି। ଆମେ କେତେଜଣ ମୁସ୍ଲିମ ଆମେ ତାର ଏସବୁଙ୍କ ଅର୍ଡ଼ରର ନକଲ ଆଣିଲୁ। ଆଚ୍ଛା, ଅର୍ଡ଼ରର ନକଲରେ ଲେଖା ହେଇଛି ଯେ 29 ମସିହା ରେକର୍ଡ ମନ୍ଦିର ଦେଖେଇଲା, ଆମେ ଦେଖିଲୁ ଇଏ ସମ୍ପତ୍ତି ଜଗନ୍ନାଥଙ୍କ ନାଁରେ ରେକର୍ଡ ହେଇଛି। ଅମୃତଭଣି ସମ୍ପତ୍ତି ନାହିଁ, ଅମୃତଭଣି କଥା ଆଉ କିଛି ଲେଖିନାହାନ୍ତି, କାହିଁକି ନା ଅମୃତଭଣି ନୁହଁ, 29 ମସିହା ROR ଏ ଜଗନ୍ନାଥଙ୍କ ନାଁରେ ଖୋଦ ରେକର୍ଡ ହେଇଛି ବୋଲି ଏସବୁ ଅର୍ଡ଼ର କରିଛନ୍ତି। ଖାଲି ମୋ କେସ୍ରେ ନୁହଁ, ସମସ୍ତଙ୍କ କେସ୍ରେ ଅର୍ଡ଼ର ହେଇଛି, କିନ୍ତୁ ପ୍ରକୃତ ପକ୍ଷେ 29 ମସିହା ରେକର୍ଡ ଆମ ସପକ୍ଷରେ ଅଛି। ଆଚ୍ଛା, ମୁଁ ଆସିବି ତାହେଲେ ଆପଣଙ୍କ ପାଖକୁ ଆଉଥରେ ଆସିବି। ଆଶୁତୋଷ ବାବୁ, ଆମ ସହିତ ଆଶୁତୋଷ ପଟ୍ଟନାୟକ ଅଛନ୍ତି, ଯିଏ ଆଇନଜୀବୀ ଏବଂ ଇଏ ଲୋକଙ୍କ ସମ୍ପତ୍ତି ନେଇକି ହାଇକୋର୍ଟରେ ମାମଲା କରିଛନ୍ତି ଆପଣ। ପ୍ରୋସେସ୍ରେ ଯେହେତୁ ମୋର ଜମି ଏଇ ମୌଜାକୁ ମୌଜାର ଅନ୍ତର୍ଭୁକ୍ତ, ମୁଁ ଏଥିରେ ଜଣେ ଭିକ୍ଟିମ୍,
ତେଣୁକରି ଭିକ୍ଟିମ୍ ହିସାବରେ ମୋର ଜାଣିବାର ବା ଏ ବିଷୟରେ କ'ଣ ହେଇଛି ବୁଝିବାର ଅଧିକାର ଥିଲା। ବୁଝୁ ବୁଝୁ ବାପାଙ୍କଠୁ କିଛି ମିଶ୍ର ସାର୍ଙ୍କୁ ବହୁତ ସୋର୍ସେସ୍ରୁ ଗ୍ୟାଦର କଲି ବହୁତ ଇନଫର୍ମେସନ୍ ଯେ ହ୍ୱାଟ୍ ଏଭର୍ ଯାହା ଏଣ୍ଟାୟାର ପ୍ରସେସ୍ଟା ହେଉଛି ଗୋଟେ ଟୋଟାଲି ମ୍ୟାନୁଫ୍ୟାକ୍ଚର୍ଡ ଆଉ ଫ୍ରଡୁଲାଣ୍ଟ ଆଉ ମାଲିସିୟସ୍ ଭାବରେ ହେଇଛି। ତୁ ଭିକ୍ଟିମ୍ ୱାଇଜ୍ ଦିଜ୍ ଇନୋସେଣ୍ଟ ସ୍ଥିତିବାନ ଦୟାସ କାହିଁକି ସେମାନେ କହିଛନ୍ତି ଯେ ଯେତେବେଳେ ଟ୍ରାନ୍ସଫର୍ ହେଇଗଲା ପ୍ରପର୍ଟିଟା ସେଇଟା ଜଗନ୍ନାଥଙ୍କର, କିନ୍ତୁ ଜଗନ୍ନାଥ ସେଥିରେ କ'ଣ କାମ କରୁଥିଲେ, ହ୍ୱାଟ୍ ଡ୍ୟୁଟି ହି ହାଜ୍ ଡିସ୍ଚାର୍ଜ, ସେଇଟା ଆଲୋଚନାକୁ ଆସିଲାନି। ଆଚ୍ଛା, ଏଣ୍ଟାୟର ପଟ୍ଟା ଭିତରେ ଜଗନ୍ନାଥଙ୍କ ନାଁ ରହିଥିଲା ଜମିଦାର କଲମରେ, ତାଙ୍କର କେବଳ ଟ୍ୟାକ୍ସ ରିସିଭିଂ ଇଣ୍ଟରେଷ୍ଟ ଥିଲା, କେବଳ ରୟାତମାନଙ୍କର ଜମିବାଡ଼ି ବିକା କିଣା ଟେନାନ୍ସି ରାଇଟ୍ ପୁରା ଆବସୋଲ୍ୟୁଟ୍ ରାଇଟ୍ ଥିଲା। ସେଇଟା ବି ବ୍ରିଟିଶର ଆପଣଙ୍କର ଡାଲଜିଏଲ୍ ମାଡକ୍ସ ରିପୋର୍ଟରେ କ୍ୟାଟେଗୋରିକାଲି କହିଛନ୍ତି ଯେ ଟେନାନ୍ସି ଲ୍ୟାଣ୍ଡ ଗୁଡ଼ା କନଭର୍ଟେଡ୍ ହେଇପାରିବନି, ଟ୍ରାନ୍ସଫର୍ ଅଫ୍ ରାଇଟ୍ ତାଙ୍କର ଯିବନି। ସେଇଟାକୁ ରିଅଟରେଟ୍ କଲେ ସେକ୍ସନ୍ 81 ଯେଉଁଟାକି ଆମର ସ୍ୱାଧୀନତା ପରେ ଯେଉଁ ଆକ୍ଟଟା ହେଲା ଯେ ଟେନାନ୍ସି ରାଇଟ୍ଟା ଆବସୋଲ୍ୟୁଟ୍ ବିଲ୍। ଯଦି ସରକାର ଏଇଟା ଭେଷ୍ଟିଂ ରାଇଟ୍ 303A ଆସିଲା ଓଇଏ ଆକ୍ଟରେ 81 ଆବସୋଲ୍ୟୁଟ୍ ସେଇଟା ବି ସରକାର ମାନିଛନ୍ତି ତାଙ୍କ ଗେଜେଟ୍ ନୋଟିଫିକେସନ୍, ସେଇ ଅନୁସାରେ ଡାଇରେକ୍ସନ୍ ବି ଦେଇଛନ୍ତି ଯେ ଡ୍ୟୁରିଂ ସେଟଲମେଣ୍ଟ ଅପରେସନ୍ ସେକ୍ସନ୍ 81 ତମେ ପ୍ରାଧାନ୍ୟ ଦେବ, ହ୍ୱାଟ୍ ଏଭର୍ ଟିନାଣ୍ଟ ଯାହା ଅଛନ୍ତି ତାଙ୍କର ରାଇଟ୍ରେ ହାତ ମାରିବନି। ଡିସ୍ପାଇଟ୍ ଦ୍ୟାଟ୍ ଏମାନେ ଏଏସ୍ଓ ତାକୁ ମାଲିସିୟସ୍ଲି ବା ଫ୍ରଡୁଲାଣ୍ଟଲି ବା ସମ୍ ଇଲ୍ ଇଣ୍ଟେନ୍ସନ୍ ସେ 81 କହିଲେ ତାଙ୍କର ରାଇଟ୍ ନାହିଁ ଓଇଏ ଆକ୍ଟରେ, କିନ୍ତୁ ଏଏସ୍ଓର ନିଜର ରାଇଟ୍ ନାହିଁ ସେଠି ଏକ୍ସରସାଇଜ୍ କରିବା ପାଇଁ। ସିଭିଲ୍ କୋର୍ଟର ଆଇନଗତ ଦିଗ ସାଧାରଣ ଲୋକ ବୁଝିବା ପାଇଁ କି ଟିକେ ଆପଣ କହିଦିଅନ୍ତୁ, ଏବେ ଯେଉଁ ମାମଲା କୋର୍ଟକୁ ଯାଇଥିଲା କୋର୍ଟ କ'ଣ କହିଛନ୍ତି? କୋର୍ଟ ମାନ୍ୟବର ହାଇକୋର୍ଟ କହିଲେ ଯେ ତୁ ଏତେ ଗୁଡ଼ାଏ ଲୋକଙ୍କର ଇନଭଲ୍ଭମେଣ୍ଟ ଏଥିରେ ଅଛି ଆଉ ସରକାରଙ୍କର ବିଧି ବ୍ୟବସ୍ଥା ଭିତରେ ବୋର୍ଡ ଅଫ୍ ରେଭିନ୍ୟୁ ବା ଏନି ରେଭିନ୍ୟୁ ଅଫିସରଙ୍କ ଲେବୁଲ୍ରେ ଏଇଟାକୁ ଡିସ୍ପୋଜାଲ୍ କରାଯାଉ ଶୁଣାଣି କରିକି, ଆକର୍ଡିଂଲି ଆମେ କେତେଜଣ ରିପ୍ରେଜେଣ୍ଟେଟିଭ୍ କାପାସିଟିରେ ରିପ୍ରେଜେଣ୍ଟ କଲୁ ଆପଣଙ୍କର ମେମ୍ବର ବୋର୍ଡ ଅଫ୍ ରେଭିନ୍ୟୁଙ୍କ ପାଖରେ, ଆମ ଯାହା ହ୍ୱାଟ୍ ଏଭର୍ ଆମ ଷ୍ଟାଣ୍ଡ ସେଠି କ୍ଲିୟର୍ କଲୁ ଯେ ଯେଉଁଠି ଆମକୁ ପାର୍ଚା ମିଳିଥିଲା, ପାର୍ଚା ହେଉଛି ଡ୍ରାଫ୍ଟ ଆର୍ଓଆର୍, ସେଇଭଳିଆ ପଟ୍ଟାଟା ହେବା କଥା, ଆମେ ଅବଜେକ୍ସନ୍ ଦେଲୁ ଯାହା ହେଲୁ ସେ ଅନୁସାରେ ରେକର୍ଡ଼ଟା ଚେଞ୍ଜ ହେଲା। ସେଠି ପଟ୍ଟାର ମାନେ ସେଟଲମେଣ୍ଟ ଅଥରିଟିଙ୍କର ପାୱାର ନାହିଁ ଆପଣଙ୍କ ନାଁ କାଟି ମୋ ନାଁ ଦେବା, ସେଇ କ୍ଷେତ୍ରରେ ସେଇ ଷ୍ଟେଜ୍ରେ ସେ ଚେଞ୍ଜ କରିଦେଲେ ମୋ ନାଁ କାଟିକି ଲର୍ଡ ଜଗନ୍ନାଥ କରିଦେଲେ, ସେଇଟାକୁ ଆମକୁ ଆଶ୍ଚର୍ଯ୍ୟ କଲେ ଆମେ ସେଇ ରାଇଟ୍ ନେଇକି ସବୁ ଯାଇଥିଲୁ ହାଇକୋର୍ଟ। ହାଇକୋର୍ଟ କହିଲେ ଯେ ଏଇଟା PIL ଯେହେତୁ ବହୁତ ଲୋକଙ୍କ ସମସ୍ୟା ଆମେ ତେଣୁକରି ସରକାରଙ୍କ ପାଖକୁ ପଠାଇଦେଉ, ସରକାର କ'ଣ କଲେ ବୋର୍ଡ ଅଫ୍ ରେଭିନ୍ୟୁ ମେମ୍ବରଙ୍କ ପାଖକୁ ପଠାଇଦେଲେ, ଆମେ ରିପ୍ରେଜେଣ୍ଟେସନ୍ କାମ ଡିଟେଲ୍ ରେକର୍ଡ ବୋର୍ଡ ଅଫ୍ ରେଭିନ୍ୟୁ ହିୟରିଂ କମ୍ପ୍ରେହେନ୍ସିଭ୍ ହିୟରିଂ ହେଇଥିଲା, ସବୁ ଜାଣିବା ଶୁଣିବା ଲୋକ ବି ସେଠି ପ୍ରେଜେଣ୍ଟ ଥିଲେ। ଆମେ ଯେତେବେଳେ ଭେଣ୍ଟିଲେଟ୍ କଲୁ ଯେ କମ୍ପାନ୍ସେସନ୍ ନେଇଛନ୍ତି ଜମିଦାରୀ ଛାଡ଼ିବା ପାଇଁ ଜଗନ୍ନାଥ ସରକାରଙ୍କୁ ଏତିକି ଆମାଉଣ୍ଟ ପର୍ ପଟା ନେଇଛନ୍ତି, ପଟା ଅନୁସାରେ ମିସ୍କେସ୍ ବି ହେଇଛି, ତାକୁ ସେ ଓଭରରୁଲ୍ କରିଦେଲେ ଆକ୍ସେପ୍ଟ କଲେ ମେମ୍ବର। ଆମେ କହିଲୁ ଯେ ଆମେ ତ ଖଜଣା ଦେଇ ଆସୁଛୁ ଟେନେଣ୍ଟେଡ୍ ଲ୍ୟାଣ୍ଡ ହିସାବରେ ସ୍ଥିତିବାନ ପ୍ରଜା ହିସାବରେ, ସେ ରାଇଟ୍ଟା କାହିଁକି ଆମର ଆପଣ ଇଏ କରୁଛନ୍ତି? ନା ନା, ୟୁ ଆର୍ ଷ୍ଟ୍ରେଞ୍ଜର୍ସ, ତମେ ବାହାର ଲୋକ ପଶି ଆସୁଛ। ଆମେ କହିଲୁ କେଉଁଠି ପଶିଛୁ? 1929 ରେକର୍ଡ ଆମର, 1912 ଯେତେବେଳେ ମାଡକ୍ସ ଡାଲଜିଏଲ୍ କଲେ ସେଟଲମେଣ୍ଟ ସେଠି ବି ଆମେ ରେକର୍ଡେଡ୍ ଟେନେଣ୍ଟ, କେଉଁଠି ପଶିଲୁ ସେଇଟା ଦେଖା ଯେ ରିମେନ୍ ସାଇଲେ ଆଜି ଯାଏଁ ତାର ଉତ୍ତର ବି ସେମାନେ ବର୍ତ୍ତମାନ ସେଠି ଶୁଣାଣି ଚାଲିଛି। ୟେସ୍, ଶୁଣାଣି ସାରିଲା ପରେ କ'ଣ ହେଲା, ଗୋଟେ କମିଟି କି ସେମାନେ ପଠାଇଲେ ଯେଉଁଟାକି ଆମେ ସ୍ୱାଗତ କଲୁ। କମିଟି କ'ଣ କଲା, ଏଣ୍ଟାୟାର ପ୍ରୋସେସ୍ ଆମେ ଯେଉଁ 2013 ଆଜନ୍ଟେ ସବୁଟା ବ୍ୟୁଟିଫୁଲି ଶୁଣିଛନ୍ତି, ସବୁ ରେକର୍ଡ କରିଛନ୍ତି। ଆପଣ ଶୁଣିଲେ ଆଶ୍ଚର୍ଯ୍ୟ ହେବେ, କମିଟି ବି ଲେଖିଛି ଯେ ବୋର୍ଡ ଅଫ୍ ରେଭିନ୍ୟୁ ମାନେ ଅଧିକୃତ ଅଧିକାରୀ ହେଇକି ମଧ୍ୟ ସିଏ କମ୍ପେନ୍ସେସନ୍ ପାର୍ଟଟା ଓଭରରୁଲ୍ କରିଦେଇଛନ୍ତି, ଯେଉଁଟାକି ଭୁଲ। ସେଥିରେ ବି ମେନ୍ସନ୍ କରିଛନ୍ତି ଯେ ପ୍ରଜାମାନଙ୍କର ଏଇଟା ଅଧିକାର ଅଛି, ଅମୃତମଣି କେହି ଡିକ୍ଲେୟାର କରିପାରନ୍ତିନି, ଏଇଟା ଗୋଟେ ପ୍ରୋସେସ୍, ଯିଏ ଗିଫ୍ଟ ଦେଲା ସେଇଟା ଅମୃତମଣି ହିସାବରେ, ଏ ସ୍ଥିତିବାନ ପ୍ରପର୍ଟିର ଅମୃତମଣି ସମ୍ପର୍କ ହିଁ ନାହିଁ। ମୁଁ ଆସିବି ସେ ପାର୍ଟଟା ସବୁ ଆଉଥରେ ଲେଖା ହେଇ ଆପଣଙ୍କ ପାଖରେ ଆସିବି। ସରମଜବ ଅଛନ୍ତି, ଆପଣ କୁହନ୍ତୁ ମନୋଜବାବୁ, ଯେ ଏବେ ଏଇ ଅଞ୍ଚଳରେ ବିକାଶମୂଳକ କାମ ହେଇପାରୁଛି ନା ହେଇପାରୁନି? ଯେହେତୁ ଜାଗା ବାଡ଼ି ସମସ୍ୟା ପାଇଁ ଯେମିତିକି ଆମର ଇନ୍ଦିରାବାସ ହେଇପାରୁନି, ଏମିତିକି ଲୋକ କାନ୍ଦୁଛନ୍ତି ଆମର ପଞ୍ଚାୟତରେ, ଆବାସ ଘର ମିଳୁନି ମିଳୁନାହିଁ, ପୋଖରୀ ଘାଟ ବି ହେଇପାରୁନି, ନୂଆ ରୋଡ଼ ବି ହେଇପାରୁନି, କୌଣସି କାମ ବି ହେଇପାରୁନି। 22 ହେଲେ ଏ ସରକାର ଥାଇକି ଆମେ ଆଜି ଦୁଃଖିତ, ଆମ ସରକାର ଥାଇକି ବି ଆମେ ତାଙ୍କୁ ଇଲେକ୍ଟେଡ଼ କରିକି ବି ଆମେ ଦୁଃଖିତ ଯେ କି ଆମ ସମସ୍ୟା ଦୂର ହେଇପାରୁନି। ମୁଁ ତାଙ୍କୁ
ଅନୁରୋଧ କରୁଛି ବହୁତ ଜଲ୍ଦି ଆମ ଜାଗା ବାଡ଼ି ସମସ୍ୟା ଦୂର କରାଯାଉ। ଆଚ୍ଛା ଠିକ୍ ଅଛି, ସାଧାରଣ ଲୋକମାନେ ଟିକେ କହିବା ପାଇଁ ଚାହିଁବେ, ଠିକ୍ ଅଛି ଆସିବେ ଆପଣଙ୍କୁ, ଆପଣ କହିବେ ସବୁ ଡକ୍ୟୁମେଣ୍ଟ ଆମର ସବୁ ଆମ ସପକ୍ଷରେ ଅଛି। ଆମର ଧନ୍ୟବାଦ ଦେବି, ଆମର ରେଭିନ୍ୟୁ ଡିପାର୍ଟମେଣ୍ଟ, ଆମର ଲ ଡିପାର୍ଟମେଣ୍ଟ ମଧ୍ୟ ସମ୍ମତ ଦେଇଛନ୍ତି ଯେ ଏଇଟା ପ୍ରଜାଙ୍କର ବୋଲି, ତଥାପି ଆମର ରାଜ୍ୟ ସରକାର ତାକୁ ଶୁଣିବା ପାଇଁ ନାରାଜ। ମୋର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଏତିକି ନିବେଦନ, ଆମର ଭୁବନେଶ୍ୱର ବେଶୀ ଦୂର ନୁହେଁ, ଆମେ ସମସ୍ତେ ତାଙ୍କ ପାଖରେ ରହିଛୁ, ଓଡ଼ିଶା ସାରା ଲୋକଙ୍କ ଦୁଃଖ ଦୂର କରୁଛନ୍ତି, ତଥାପି ପାଖ ଲୋକଙ୍କର ସମସ୍ୟା ବୁଝିପାରୁନାହାନ୍ତି, ଟିକେ ଧ୍ୟାନ ଦିଅନ୍ତୁ। ସମସ୍ୟା ସରକାର ବୁଝିପାରୁନାହାନ୍ତି ନା ବୁଝିକି ଅବୁଝା ରହୁଛନ୍ତି, ସେଇଟା ତ ଆମେ କହିପାରିବୁ। ଯେ ଲୋକାଲ ଆପଣଙ୍କର ଯିଏ ଜନପ୍ରତିନିଧି ବିଧାୟକ, ଯିଏ ବିଧାୟକ ତ ଆସିଥିଲେ, ଆଜ୍ଞା ଜଟଣୀ ଏରିଆ ଯାଉଛି, ଆଜ୍ଞା ବିଧାୟକ ତ ଏଠି ବିଧାନସଭାରେ ଉଠେଇଛନ୍ତି, ଆଜ୍ଞା ବିଧାୟକଙ୍କ ପାଖରେ ଯେଉଁ ଧାରଣା ଏବେ ଅଛି, ବିଧାୟକ କହୁଛନ୍ତି ଯେ କ୍ୟାବିନେଟ୍ରେ ପାସ୍ ହେଇଯାଇଛି କେବଳ ଅପେକ୍ଷା ରୁଲ୍ସ ଫ୍ରେମ୍କୁ, କିନ୍ତୁ ପ୍ରକୃତରେ ସେଇଆ ନୁହେଁ, କ୍ୟାବିନେଟ୍ରେ ଏ ଆପଣଙ୍କ ସ୍ଥିତିବାନ ସମ୍ପତ୍ତି ଉପରେ କିଛି ପାସ୍ ହେଇନି ନା, କିନ୍ତୁ ବିଧାୟକ ତ ଏଠି କହିଦେଇଗଲେ, ବୁଝିବା ଦରକାର ଯେ ପ୍ରକୃତର ସମସ୍ୟାର କ'ଣ, ସରକାର କ'ଣ ସମାଧାନ କରିବା ପାଇଁ ପଦକ୍ଷେପ ନେଇଛନ୍ତି, ବର୍ତ୍ତମାନ ସୁଦ୍ଧା କି ସମାଧାନ କରିବା ପାଇଁ ପଦକ୍ଷେପ ନେଇଛନ୍ତି କି ନା? ଶୁଣନ୍ତୁ, ସରକାର ନେଇଛନ୍ତି ପଦକ୍ଷେପ, ବହୁତ ବିଳମ୍ବରେ ନେଇଛନ୍ତି। ପ୍ରଥମରୁ ଏଇ ଯେଉଁ ସମସ୍ୟା ହେଲା ହାଇକୋର୍ଟ ପଠାଇଦେଲେ, ତାପରେ ସେଠୁ ସରକାର ସେଠୁ ଗୋଟେ ଅର୍ଡର୍ କଲେ ଯେ ଆଗ୍ରେଭ୍ଡ ପର୍ସନ୍ ମେ ଫାଇଲ୍ ରିଭିଜନ୍, ଆଉ ଯେଉଁଟା ଜଗନ୍ନାଥ ଜମି ଯିଏ ଦଖଲ କରିଛନ୍ତି ସେ ୟୁନିଫର୍ମ ପଲିସିରେ ଯିବେ। ଶୁଣନ୍ତୁ, ତାପରେ ସେଠୁ କ'ଣ କଲେ ନା, ସେଇଟାକୁ ଚ୍ୟାଲେଞ୍ଜ କରିକିରି ରିଭିଜନ୍ ଲୋକ ବିନା ଓକିଲରେ ତ କରିପାରିବେନି, କାହାର ପାଞ୍ଚ ଡିସିମିଲ୍ ଦଶ ଡିସିମିଲ୍ ଯେ ପୈତୃକ ସମ୍ପତ୍ତି ଅଛି ସେ ତ ଓକିଲ ଦେଇକିରି କରିପାରିବେନି, ପୁଣି ସେଠୁ ଗଲେ ହାଇକୋର୍ଟକୁ ତାକୁ ସେଇ ଅର୍ଡ଼ର୍ଟାକୁ ଚ୍ୟାଲେଞ୍ଜ କରିକିରି। ମାନ୍ୟବର ଉଚ୍ଚ ନ୍ୟାୟାଳୟ କହିଲେ ଯେହେତୁ ସ୍ଥିତିବାନ ସତ୍ତ୍ୱ ଭାରି ଫ୍ରମ୍ ପର୍ସନ୍ ଟୁ ପର୍ସନ୍, ତେଣୁକରି ସରକାର ଯେଉଁ କହିଛନ୍ତି ଇଣ୍ଡିଭିଜୁଆଲ୍ ରିଭିଜନ୍ ଫାଇଲ୍ କରିବାକୁ, ତୁମେ ସେ ଫାଇଲ୍ କର, ଆଉ ଫୋରମ୍ ଆଡ଼ଜଷ୍ଟ ହେଲେ ତୁମେ ଆସିବ, ଏ ହେଲା କଥା। ହଁ, ଏଇଠି କହିବୁ ଯେ ରିଭିଜନ୍ଟା ମଧ୍ୟ ସରଳୀକରଣ କରିବା ପାଇଁ ଯେଉଁ ଲ ଡିପାର୍ଟମେଣ୍ଟର ଓପିନିଅନ୍ ବହୁତ ଲେଟ୍ରେ ମାଗିଲେ, ଲ ଡିପାର୍ଟମେଣ୍ଟକୁ ବହୁତ ଅଶେଷ ଧନ୍ୟବାଦ, କାହିଁକି ନା ସେଠି ସିନିୟର ଡିଷ୍ଟ୍ରିକ୍ଟ ଜଜ୍ ରାଙ୍କର ଲୋକ ରହୁଛନ୍ତି, ଆଉ ସାଧାରଣତଃ ସେକ୍ରେଟେରିଏଟ୍ ମାନୁଆଲ୍ ଅନୁସାରେ କି ଲ ଡିପାର୍ଟମେଣ୍ଟ ଯେହେତୁ ସୁପ୍ରିମ୍ ଅଥରିଟି, ସିଏ ତାଙ୍କର କ୍ଲିୟର ଓପିନିଅନ୍ ଦେଇଛନ୍ତି। ମୁଁ ତାକୁ ପଏଣ୍ଟ ୱାଇଜ୍ କହୁଛି, ପ୍ରଥମେ କହିଲେ ଏକରାଜତ ମହଲ ସମ୍ପତ୍ତି ଇଜ୍ ନଟ୍ ଦି ଏଣ୍ଡୋମେଣ୍ଟ ପ୍ରପର୍ଟି ଅଫ୍ ଶ୍ରୀ ଜଗନ୍ନାଥ, ଇଟ୍ କ୍ୟାନଟ୍ ବି କନ୍ସିଡର୍ଡ ଆଜ୍ ଏ ଅମୃତଭଣେଇ ପ୍ରପର୍ଟି, ନମ୍ବର ୱାନ୍। ନମ୍ବର ଟୁ କହିଲେ ଯେଉଁ ପାଞ୍ଚ ଧାରା ଜଗନ୍ନାଥ ଟେମ୍ପୁଲ ଆଇନର ପାଞ୍ଚ ଧାରାରେ ଇଣ୍ଟରମିଡ଼ିଆରି ରାଇଟ୍ ଭେଷ୍ଟ ୱିଥ୍ ଦି ମ୍ୟାନେଜିଂ କମିଟି, ନଟ୍ ଦି ରୟତି ରାଇଟ୍, ରୟତମାନଙ୍କର ସତ୍ତ୍ୱ ଜଗନ୍ନାଥଙ୍କ ମ୍ୟାନେଜିଂ କମିଟି ପାଖରେ ଭେଷ୍ଟ କରିବ ନାହିଁ, କେବଳ ତାଙ୍କର ଯେଉଁ ମଧ୍ୟସତ୍ତ୍ୱାଧିକାରୀ ସତ୍ତ୍ୱ ଥିଲା ସେଇଟା ଭେଷ୍ଟ କଲା, ସିଏ ଯେଉଁ ଭେଷ୍ଟ କଲା ସେ ଭେଷ୍ଟିଂ ବାବଦକୁ ସେ ତାଙ୍କର ପ୍ରାପ୍ୟ ପାଇଗଲେ, ତେଣୁକରି ରୟତ ସାର ନୋ ୱେ ଆଫେକ୍ଟେଡ୍ ବାଇ ଇଏ। ପୁଣି ସେଠୁ ସେ ଗୋଟେ ଦାବି କଲେ, ଟେମ୍ପୁଲର ଯେଉଁ ଅଫିସର ଥିଲେ କହିଲେ ଏଥିରେ ୱେଲର୍ ଆକ୍ଟ ଅନୁସାରେ ଆମେ ପ୍ରିଭିଲେଜ୍ ରହିତ ହେଉ, ସେ କଥା ମଧ୍ୟ କ୍ଲାରିଫାଏ କଲେ ଯେ ନାହିଁ, ପହଞ୍ଚୁ ୱେଲର୍ ଆକ୍ଟ ଆସିଲା ବେଳକୁ ଯେଉଁମାନେ ରୟତି ସତ୍ତ୍ୱରେ ରେକର୍ଡ଼ ଥିଲେ ଏମାନେ ସେମାନେ ଅଟୋମେଟିକାଲି ବିକେମ୍ ରୟତ ଅଣ୍ଡର ସେକ୍ସନ୍ 4(1)(a) ଅଫ୍ ଦି ଓଇଏ ଆକ୍ଟ, ତେଣୁକରି ଏ ତାକୁ ମଧ୍ୟ ଖଣ୍ଡନ କରିଛନ୍ତି। କରିକିରି ତାପରେ ସେଠୁ ଗୋଟେ 6-member କମିଟି ଫର୍ମ କରିକିରି ସିଏ ତାଙ୍କର ଓପିନିଅନ୍ ଦେଲେ ଯେ ଇଏ ସମସ୍ତ ଯେଉଁମାନଙ୍କୁ ପ୍ରିଲିମିନାରୀ ପର୍ଚ୍ଚା ହେଇଥିଲା ସରକାର ତୁରନ୍ତ ବ୍ୟବସ୍ଥା କରନ୍ତୁ ତାଙ୍କୁ ଫାଇନାଲ୍ ପର୍ଚ୍ଚା ଦେବା ପାଇଁକି, ଆଉ ଯେଉଁଗୁଡ଼ିକ ବନ୍ଦୋବସ୍ତ ହେଇନି ବନ୍ଦୋବସ୍ତ ଅଧିକାରୀକି କୁହାଯାଉ ଯେ ସ୍ଥିତିବାନ ରହିତମାନଙ୍କୁ ଓଡ଼ିଶା ସରକାର ଅଧୀନରେ ପର୍ଚ୍ଚା ଦେବା ପାଇଁ, ସେ ଫାଇଲ୍ଟି ଗଲା ପ୍ରୋସେସ୍ ହେଇକିରି ଚିଫ୍ ସେକ୍ରେଟେରୀଙ୍କ ପାଖକୁ, ଚିଫ୍ ସେକ୍ରେଟେରୀ ତାଙ୍କର ଓପିନିଅନ୍ ପୁଣି ପଠାଇଦେଲେ ଯେ ଯଦିବା ମ୍ୟାନେଜିଂ କମିଟି ଉପରେ ହେଉଛନ୍ତି ଲ ଡିପାର୍ଟମେଣ୍ଟ, ଚିଫ୍ ସେକ୍ରେଟେରୀ କିନ୍ତୁ ମ୍ୟାନେଜିଂ କମିଟିର ଓପିନିଅନ୍ ପାଇଁ ପଠାଇଦେଲେ, ସେଇଟା ବର୍ତ୍ତମାନ ମ୍ୟାନେଜିଂ କମିଟି ତାକୁ ଚାପିକିରି ରଖିଦେଇଛନ୍ତି, ମ୍ୟାନେଜିଂ କମିଟି ପାଖରେ ରହିଯାଇଛି ଆଚ୍ଛା ଠିକ୍ ଅଛି। ଯେହେତୁ ହାଇକୋର୍ଟ କହିଦେଲା, ସରକାରଙ୍କୁ କହିଲେ କି ଯାହାକୁ ପଚାରିଲେ ଲିଗାଲି ବାଇଣ୍ଡିଂ ହେଇଗଲା ଆମ ସମସ୍ତଙ୍କ ପାଇଁ ଯେ ଆମେ ରିଭିଜନ୍ ଟିଏ ଫାଇଲ୍ କରିବୁ, ସମସ୍ତେ ଇଣ୍ଡିଭିଜୁଆଲି ରିଭିଜନ୍ ଫାଇଲ୍ କରିବୁ, ରିଭିଜନ୍ ଟିଏ ଫାଇଲ୍ ଆଇନଗତ ଦୃଷ୍ଟିରୁ ଆମକୁ କରିବାକୁ ଆମେ ବାଧ୍ୟ, ଆଉ କିଛି ଅଲ୍ଟରନେଟିଭ୍ ଆମ ପାଖରେ ନାହିଁ। ହଁ ଠିକ୍ ଅଛି, ସେ ପ୍ରୋସେସ୍ଟା କ'ଣ ହବ, କେମିତି ହବ? ଆଚ୍ଛା, ଯେଉଁମାନେ ଲୋକ କହିବା ପାଇଁ ଚାହୁଁଛନ୍ତି ଟିକେ ଦିଅନ୍ତୁ, ମୁଁ ଏଠି ସମସ୍ତ କଥା ଶୁଣୁଥିଲି ଏବଂ ଆମେ ବି 2012 ପରଠୁ ଆମେ ଦେଖୁଛୁ ଏଠି ପଞ୍ଚାୟତ ଏବଂ ଏ ସମସ୍ୟା ଏଠି କ'ଣ ରହୁଛି। ଆପଣ ଦେଖନ୍ତୁ, ଗତ 2014 ଇଲେକ୍ସନ୍ରେ ଏଠି କିଛି ନେତୃତ୍ୱ, ସରକାରୀ ନେତୃତ୍ୱ ଡିକ୍ଲେୟାର କଲେ ଯେ ଭୋଟ୍ ନଦେଲେ କାମ ହବ ନାହିଁ, ଏଇ କାମ ହବ ନାହିଁ।
2017 ଫେବୃଆରୀ ମାର୍ଚ୍ଚ ଫେବୃଆରୀରେ ଇଲେକ୍ସନ୍ ହେଲା, ପଞ୍ଚାୟତ ଇଲେକ୍ସନ୍ ହେଲା, ସେଠି ବି କିଛି କଥା ନେତୃତ୍ୱ ସରକାରୀ ନେତୃତ୍ୱ କହିଲେ ଯେ ପଞ୍ଚାୟତ ଇଲେକ୍ସନ୍ ଯଦି ଭୋଟ୍ ବର୍ଜନ ନ କରିବ ତାହେଲେ ଏଠି କାମ ହବ ନାହିଁ, ଭୋଟ୍ ବର୍ଜନ କଲେ ଭୋଟ୍ ବର୍ଜନ କଲେ କାମ ହବ, ଏକଥା ବି ଲୋକ ଜାଣିଛନ୍ତି, ଏଠି ବି ଲୋକମାନେ ଯେଉଁମାନେ ଅଛନ୍ତି ପଞ୍ଚାୟତ ଲୋକ ଜାଣିଦେବୁ ସେ କଥାରେ ଏଠି ମୋହମାୟାରେ ପଶି କିଛି ସାଧାରଣ ଲୋକ ବି ଅଛନ୍ତି ଯେ ଆମେ ଭୋଟ୍ ବର୍ଜନ କରିଦେଲେ ଆମ କାମ ହେଇଯିବ ବୋଲି ଭୋଟ୍ ବି ବର୍ଜନ କଲେ ହେଇଛି ନା ନାହିଁ ଦେଖନ୍ତୁ, ଚଉଦ ମସିହାରେ ବର୍ଜନ କଲେ ସତର ମସିହାରେ ନା, ଚଉଦରେ ଭୋଟ୍ ଦେବା ପାଇଁ କହିଲେ ଭୋଟ୍ ଦେଲେ ଆମେ କରେଇବୁ କାମ, ନିରୀହ ଲୋକ ଏମାନେ ଭୋଟ୍ ଦେଲେ 2017 ବି କହିଲେ ବର୍ଜନ କର, ଇକ୍ୱେସନ୍ ଇଲେକ୍ସନ୍ର ଇକ୍ୱେସନ୍ ଯାହା ଥିଲା ବର୍ଜନ କରିବା ପାଇଁ ଶିକ୍ଷା ଦିଆହେଲା, ଏବଂ ସାଧାରଣ ଲୋକ ଜେନୁଇନ୍ ଲୋକ ମାନେ ସାଧାରଣ ଆମେ ସମସ୍ତେ ବର୍ଜନ କରିବାର ବ୍ୟସ୍ତ ରହିଲୁ, ବର୍ଜନ ହେଲା ବି କାମ ହେଲା ନାହିଁ, ଭୋଟ୍ ଦେଲେ ହେଲା ନାହିଁ ବର୍ଜନ କଲେ ବି ହେଲାନି, ତେଣୁ ଏଠି ଦେଖନ୍ତୁ ପୁରୀରେ ସାଧାରଣ ଦେଖନ୍ତୁ ଏମ୍ଆର୍ ମଠ ଭଳିଆ ମଠକୁ ଭାଙ୍ଗି ଦିଆଗଲା, ସରକାରୀ ସ୍ତରରେ କେଡ଼େ କେଡ଼େ କାମ ହେଇପାରୁଛି, ତ ଏଠି ସାଧାରଣ ଲୋକ ତା ବାରଣ୍ଡା କାମ କରିପାରୁନି ଆଜ୍ଞା, ବିଲ ଚାଷ କରିପାରୁନି, ତାର ଝିଅଟେ ବାହାଘର କରିପାରୁନି, ମଲା ମୂର୍ତ୍ତିକା କାମ ପୋଖରୀକି ଯାଇ କରିପାରୁନି, ତ ଏଠି ଇଣ୍ଡିଭିଜୁଆଲ ଫାଇଲ୍ କରିବ କେମିତି, ସରକାରୀ ସ୍ତରରେ ଏଠି ସାଧାରଣ ଲୋକ ଗୋଟେ ଫାଇଲ୍ କେମିତି କରିବ ଆଜ୍ଞା, ତା ପାଇଁ କିନ୍ତୁ 5 ଟଙ୍କା ନାହିଁ, ତା ଝିଅ ବାହାଘର ବନ୍ଧୁବାନ୍ଧବ ଯିବା ପାଇଁ ଘର ବାରଣ୍ଡା କାମ କରିବା ପାଇଁ ନାହିଁ, ଗୋଟେ ବଲ୍ ଓଳେଇ ପାରୁନି, ସେ ଇଣ୍ଡିଭିଜୁଆଲ ଫାଇଲ୍ କରିବ କେମିତି, ମୋର କ୍ୱେଶ୍ଚିନ୍ ସରକାରୀ ସ୍ତରରେ ସରକାର ଏତେ ବଡ଼ ବଡ଼ କାମ କରୁଛନ୍ତି, ଆପଣ ପଲ୍ଲୀ ଠାରୁ ଦିଲ୍ଲୀ ପର୍ଯ୍ୟନ୍ତ ଆପଣ ସବୁ କଥା କରିପାରୁଛନ୍ତି, ସାମାନ୍ୟ କାମଟା ହେଇପାରୁନି, ଠିକ୍ ଅଛି ଆମେ ଆଉ ଭିତରକୁ ଯିବାନି, ସରକାରର ଆନ୍ତରିକତା ନାହିଁ, ଯଦି ସରକାର ଆନ୍ତରିକତା ନେବେ ତ ଏଇ ଛୋଟିଆ କାମ ହେଇପାରିବ, ଯେତେବେଳେ ନେଲେ ଆମେ କ'ଣ କହିଥିଲୁ ନେଇଯାଉ ବୋଲି, ଆପଣ ଆମ ସମସ୍ତେ ନେଇଗଲେ ଅର୍ଡର ହେଉଛି, ମୁଁ ଯଦି କେସ୍ କରିବି ଆପଣ ସମ୍ପତ୍ତି ଚଢ଼େ, ଆପଣ ଡକାଏ ଇଏ କି ପ୍ରକାର ନ୍ୟାୟ, ଆପଣ ଡକାଏ କ'ଣ କହିଲେ ମୋତେ କେସ୍ କରିକି ମୋ ସମ୍ପତ୍ତି ନେବି, ଆପଣ ମୋ ଘରେ ପଶି ମୋ ସବୁ ନେଇଗଲେ, ମୋର ଇଞ୍ଚେ ସମ୍ପତ୍ତି ନାହିଁ ମୋ ନାଁରେ, ମୋ ଅମଳ ସମସ୍ତେ ମୋ ନାଁରେ ଥିଲା, କ'ଣ ଗଲେ ସେ ଆପଣ ନେଇଗଲେ କେମିତି, ଏକରେ ତ ମାଲ କେଉଁଠି ସୃଷ୍ଟି ହେଲା, ଖାସ୍ ତ ମାଲ ଥିଲା ମାନେ ବ୍ରିଟିଶ ସରକାର ଅଣ୍ଡରରେ, ଏଖେଳ ମଧ୍ୟ ନଥିଲା, ଯେତେବେଳେ ରାଜାଙ୍କୁ ତୁମେ କିଛି ଦେଲେ ନାହିଁ ମନ୍ଦିର ପରିଚାଳନା ପାଇଁ ଇଏ ହେଲା, ପାଇକ ବିଦ୍ରୋହ ହେଲା, ସେତେବେଳେ କ'ଣ ହେଲା, ମନ୍ଦିର କମିଟି କହିଲା ଆପଣ ଟଙ୍କା ଦିଅନ୍ତୁ ରାଜା ଦେଉଥିଲେ ଆଉ ରାଜା ଦେବେନି, ଯିଏ ସେ ପଲିଟିକାଲ ଏଜେଣ୍ଟ ଥିଲେ ସେ କହିଲେ ଆମେ ଦେବୁ ଟଙ୍କା, ସରକାର ଚାହିଁଲେ ତ ନ୍ୟାୟ ଆପଣ ପାଇନ୍ତୁ, ଗୋଟେ କଥା କେମିତି ଏଖେଳା ତୁମେ ହେଲା, ଜମିଦାର କାହିଁ ହେଲେ ସେ ଚେମ୍ବର ଲୋକ କାହିଁ ଜମିଦାର ମୁଁ ଆପଣ ବୁଝୁଛି, କାହା ବ୍ରିଟିଶ ଅଣ୍ଡରରେ ଥିଲା ସେଇଟା ସବୁ ଖାସମାନ ଥିଲା, ସେ 156 ଖଣ୍ଡ ଗାଁକୁ କ'ଣ କଲେ କାଢ଼ିକିରି ମାନେ ଜଗନ୍ନାଥ ଟେମ୍ପଲକୁ ଦେଇଦେଲେ, କାହିଁକି ବ୍ରିଟିଶ ପାର୍ଲାମେଣ୍ଟ କହିଲାନି ମୁଁ ଖର୍ଚ୍ଚ କରିବିନି, ତାଙ୍କ ବଜେଟ୍ରେ ଓଡ଼ିଶା ସରକାରଙ୍କର ଟେମ୍ପଲ ଖର୍ଚ୍ଚ ପାଇଁ ନାହିଁ, ଏବେ ସୁଦ୍ଧା ମୋ ପାଖରେ ଅଛି ଗଭର୍ଣ୍ଣମେଣ୍ଟ ଅଫ୍ ମୋର ଖୋର୍ଦ୍ଧା ଲେଖାହେଇଛି ଗୋଟେ ଜାଗାରେ, ସମ୍ରାଟ ହେଉଛନ୍ତି ଭାରତ ସମ୍ରାଟ, ସେ ହେଉଛି ସମ୍ରାଟ ଆମର ଭାଗ୍ୟ ବିଧାତ, ସେ ଆମେ ତାଙ୍କୁ ସେତେବେଳେ ଭାଗ୍ୟ ବିଧାତ କହୁଥିଲୁ, ଜନଗଣ ଅନୁମାନ ଅଧିକ ନୁହେଁ, ସେ ଭାଗ୍ୟ ବିଧାତ, ଏଠି ବ୍ରିଟିଶ ଶାସନ ଥିଲା ନେକୁଟିଆ ଶାସନ କଲା, କଲେ ମୁକ୍ତି ଦେବିନି ରାଜାଙ୍କୁ କିଛି, ରାଜାଙ୍କୁ କାହାକୁ ମାରିଲା କାହାକୁ କଳା ପାଣି ଦେଲା, ଏମିତି ଅବସ୍ଥାରେ ଏଠି ପାଇକ ବିଧାତ ଯେଉଁ ସୃଷ୍ଟି ହେଲା ସେ କହିଲେ ମୁଁ ଆଉ ପାରିବିନି, 156 ଖଣ୍ଡ ଗାଁକୁ କାଢ଼ି ଦେଇକି ଜଗନ୍ନାଥ ଟେମ୍ପଲ ଜମି ଦେଇଥିଲା, ସେଇଟା ତଉଛି ସ୍ୱତନ୍ତ୍ର ସେ ଜମିଦାର ଘର, ପ୍ରତ୍ୟେକ ମୁଁ ସେଟଲମେଣ୍ଟ ଥିଲି ସମସ୍ତ ଜମି ଯେତେ ଜମିଦାର ସମସ୍ତେ ଅଲଗା ଅଲଗା ତଉଚି ଅଛି, ତାଙ୍କର ବି ତଉଚି ନଥିଲା 14,000 କେତେ ଥିଲା ଗୋଟେ ନମ୍ବର ମୋର ମନେ ପଡ଼ୁଛି, ସେ ମାନେ ସେ ଥିଲେ ଯେତେବେଳେ ଜମିଦାର ଆଉ ସେ ଜମିଦାର ମୁଁ କେଉଁଠି ଦେଖିନି ପ୍ରଜା ହେବ ବୋଲି, ଜମିଦାର ତ ଜମିଦାର ପ୍ରଜା ହେବ ବୋଲି, ଇଏ ମାନେ ମାନେ ଇଏ ଡକାଇତ ସରକାର କ'ଣ କଲେ ଆମ ସମ୍ପତ୍ତିକୁ ନେଇଗଲେ, ଅରବିନ୍ଦ ପାଢ଼ୀଙ୍କର ଅର୍ଡ଼ର୍ରେ ଅରବିନ୍ଦ ପାଢ଼ୀ କିଏ ସିଏ କ'ଣ ଏ ଦେଶର ମୁଖ୍ୟମନ୍ତ୍ରୀ, ମୁଖ୍ୟମନ୍ତ୍ରୀ ଚାହିଁଲେ ଗୋଟିଏ ପଦରେ ସବୁ ଶେଷ ହେଇଯିବ, ମୁଖ୍ୟମନ୍ତ୍ରୀ ଚାହୁଁନାହାନ୍ତି କାହିଁ ଚାହୁଁଛନ୍ତି ଆମେ କେହି ଜାଣୁଛୁ, ଆରେ ମୁଁ କହିବି ଗୋଟିଏ କଥା ବଖାଣି ଗୋଟିଏ କଥା, ବିଜୁ ପଟ୍ଟନାୟକ ଥିଲେ ସେତେବେଳେ 600 କର୍ମଚାରୀ ଛଟେ ହେଇଗଲେ, ସେ ଆସି ବିଜୁ ପଟ୍ଟନାୟକ ପାଖରେ ଶରଣ ପଶିଲେ, ହଁ ତୁମ କଥା ବୁଝିଲି, କ୍ୟାବିନେଟ୍ ବସିଲା ସବୁ ମନ୍ତ୍ରୀ ବସିବେ ସବୁ ସେକ୍ରେଟେରୀ ବସିବେ, ସେଇଟା କଥା ଆମେ କାହାକୁ ରଖିପାରିବୁନି, ନିଶ୍ଚିତ ଭାବରେ ଯାହା ଆପଣ କହୁଛନ୍ତି ଯଦି ବେଆଇନ କାମ ହେଇଛି ସରକାର ଚାହିଁଲେ ଗୋଟେ ରାତିରେ ସେ ଅର୍ଡ଼ରକୁ ଅକାମି କରିକି ସମସ୍ତଙ୍କୁ ନ୍ୟାୟ ଦେଇପାରିବେ, କିନ୍ତୁ ଦେଉନାହାନ୍ତି ସରକାରଙ୍କର ଆନ୍ତରିକତା ନାହିଁ ବୋଲି କାମ ହେଉନି, ଆପଣଙ୍କ ଚାବି କାଠି ଦେଉଛି ପୁରା ଆଜ୍ଞା, ବିଜୁ ପଟ୍ଟନାୟକ ସେଠି କଲେ କ'ଣ ହେଲା ଆମେ ରଖିପାରିବୁନି, ମୋର ସେ ସେକ୍ରେଟେରୀ ପଦ ନାହିଁ ଆଜ୍ଞା,
ଆସିବି ଆପଣଙ୍କ ପାଖକୁ ଆଉଥରେ ଆସିବି, ଆଉ ଯେଉଁ ଲୋକମାନେ ଅଛନ୍ତି ଯେଉଁମାନେ କହିପାରୁନାହାନ୍ତି ଟିକେ ଦିଅନ୍ତୁ, ସମସ୍ତଙ୍କୁ ଦିଅନ୍ତୁ। ହଁ ମୁଁ ଆସିବି ଆପଣଙ୍କ ପାଖକୁ ଆଉଥରେ ଆସିବି, ଯେଉଁମାନେ କହିନା ଥରେ ଥରେ କହିଦିଅନ୍ତୁ, କୁହନ୍ତୁ। ହଁ 3/3/2021 ଏବଂ 28/9/2021 ଦୁଇଟି ବୈଠକ ବସିଥିଲା। ଦ୍ୱିତୀୟ ବୈଠକରେ ମାନ୍ୟବର ଆଇନ ମନ୍ତ୍ରୀ ମଧ୍ୟ ଅଧ୍ୟକ୍ଷତା କରିଥିଲେ। ଏଗୁଡ଼ିକ ଏ ବିବରଣୀ ଗୁଡ଼ିକ ସରକାରଙ୍କର 32,435 ନମ୍ବର ଚିଠିରେ ସେଟା ହେଉଛି ବୋଧେ 28/29/2021 ତାରିଖ ଚିଠିରେ ଏ ସବୁ କଥା କ୍ଲିୟର ସେ କରିଛନ୍ତି। ସରକାର କିଛି ପଦକ୍ଷେପ ନେଇ ନାହାନ୍ତି ବୋଲି ଆମେ କହୁନାହୁଁ। କ'ଣ କ୍ଲିୟର ଏମାନେ କ୍ଲିୟର କରିଛନ୍ତି ଯେ ଏକରାତ ମହାଲ ଜମି ଅମୃତମୟ ନୁହେଁ, କୌଣସି ସେବା ପୂଜା ପାଇଁ ଉଦ୍ଦିଷ୍ଟ ନୁହେଁ ଏବଂ ଏହା 150 ବର୍ଷରୁ ଉର୍ଦ୍ଧ୍ୱ ଧରିକିରି ପ୍ରଜାମାନଙ୍କର ସ୍ଥିତିବାନ ସତ୍ତ୍ୱରେ ଥିଲା। ଏକଥା ମଧ୍ୟ ସୁପ୍ରିମକୋର୍ଟଙ୍କର ଯେଉଁ ସିଦ୍ଧମଠ କେସ୍ରେ ଯେଉଁ କେସ୍ ହେଇଛି ସେଥିରେ ମଧ୍ୟ ସେ ସ୍ୱୀକାର କରିଛନ୍ତି ଯେ ଏଗୁଡ଼ାକ ଭୁଲ ବାବଦରେ ସେମାନେ ଏସବୁ କରିପକାଇଛନ୍ତି ଭୁଲରେ, ଏବଂ ୱିଦାଉଟ୍ ଏନି ରୁଲ୍ସ ରେକର୍ଡ଼ସ୍ ଆଣ୍ଡ ପ୍ରୋସିଜିଓର୍ସ କିମ୍ବା କୌଣସି ସ୍ପେସିଫିକ୍ ଅର୍ଡ଼ର ନ ପାଇକିରି ସେ କରିଦେଇଛନ୍ତି, ଏକଥା ସ୍ୱୀକାର କରିଛନ୍ତି। ସ୍ୱୀକାର କରିସାରିଲା ପରେ ବର୍ତ୍ତମାନ ସରକାରଙ୍କ କୋର୍ଟରେ ବଲ୍ ରହିଲା, ସେ ତାକୁ ଡିସାଇଡ଼ କରିବେ ଆଇନ ବିଭାଗ। ଆଉ ଯେଉଁ କହିଲେ 29 ହେଇଛି ବୋଲି ରେକର୍ଡ ଅଛି ବୋଲି, 74 ସିଏ ଯେତେବେଳେ ତାଙ୍କର ଇଣ୍ଟରମିଡ଼ିଏଟ୍ ଦେଇଦେଇକିରି 74,15,363 ପଇସା 72 ପଇସା ନେଇଗଲେ ଆଉ ତାଙ୍କର କ'ଣ ରହିଲା? ମୁଁ ପ୍ରଶ୍ନ ପଚାରିବାକୁ ଚାହେଁ, ଆପଣଙ୍କର ଗୋଟେ ଗାଡ଼ି ଅଛି, ମୁଁ ତାକୁ କିଣିନେଲି, ମୁଁ ତାକୁ ମାନେ ଓନରସିପ୍ ଚେଞ୍ଜ କରିନେଲି, ଇନ୍ସୁରାନ୍ସ ଡିପୋଜିଟ୍ କଲି, ଆକ୍ସିଡେଣ୍ଟ ହେଲେ ଆପଣ କ୍ଲେମ୍ କରିବେ କି? ନା, ଇନ୍ସୁରାନ୍ସ କ୍ଲେମ୍ କରିବେ ଆପଣ କି? ଆପଣ ପଇସା ନେଇସାରିଲା ପରେ ପୁଣି କେଉଁ ହିସାବରେ ଆପଣ କହୁଛନ୍ତି 29 ଥିଲା ବୋଲି? ଏସବୁ ଏଇ ଯେଉଁ ଏସବୁ ଆଉ ପ୍ରଶାସକଙ୍କର ଯେଉଁ ଚଞ୍ଚକତା, ଏ ସମ୍ପର୍କରେ ପ୍ରଶାସକମାନେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଦୃଷ୍ଟିକୁ ବୋଧେ ଆଣିନାହାନ୍ତି। କାହିଁକି ନା ଜିରୋ ଟଲରେନ୍ସ ଥିବା ମୁଖ୍ୟମନ୍ତ୍ରୀ କେବେ ଏଗୁଡ଼ାକ ସହି ନଥାନ୍ତି। ମୁଖ୍ୟମନ୍ତ୍ରୀ ଜାଣିନାହାନ୍ତି ଆପଣ କହୁଛନ୍ତି? ବୋଧେ ମୁଁ ଭାବୁଛି, ମୁଁ ସନ୍ଦେହ କରୁଛି, ବୋଧେ ଆଇନ ମଧ୍ୟ ଜାଣିଛନ୍ତି ନା? ଏଇ ଯୁକ୍ତି ଏଇ ଯୁକ୍ତି ଗୁଡ଼ାକ ଆଇନ ମଧ୍ୟ ଜାଣିଛନ୍ତି ନା? ହଁ, ଆଇନ ମଧ୍ୟ ଜାଣିଛନ୍ତି। ତାହେଲେ ଯଦି ଆଇନ ମନ୍ତ୍ରୀ ଆଉ ଗୋଟେ କଥା ଲେଖିଛନ୍ତି ଯେ ସରକାରଙ୍କୁ ମାନେ ଇଏ ପରାମର୍ଶ ଦେଇଛନ୍ତି ଯେ ଇଏ ଗୋଟେ ମାନେ ବନ୍ଦୋବସ୍ତ ଅଧିକାରୀମାନଙ୍କୁ ନିର୍ଦ୍ଦେଶ ଦିଅନ୍ତୁ, ରିମେନିଙ୍ଗ 36 ଭିଲେଜ୍ର ସେମାନେ ସେଟେଲମେଣ୍ଟ କରିଛି। ଆଚ୍ଛା, ମୋର ଆପଣଙ୍କୁ ପ୍ରଶ୍ନ, ଆଇନ ମନ୍ତ୍ରୀ ତ ସରକାରଙ୍କ ଅଂଶ, ଆଇନ ମନ୍ତ୍ରୀ ଯଦି ନିର୍ଦ୍ଦେଶ ଦେଲେ ତା କାର୍ଯ୍ୟକାରୀ ହେବା କଥା ହେଉନାହିଁ କାହିଁକି? ସେ କଥା ଆମେ କେମିତି କହିବା, ସେ କଥା ସରକାର କହିବେ ନା? ଆଉ ସରକାର କିଏ? ସରକାର ଆଇନ ମନ୍ତ୍ରୀ ହିଁ ସରକାର, ଆଇନ ମନ୍ତ୍ରୀ ଦେଇଛନ୍ତି ପରା ଆଇନ ମନ୍ତ୍ରୀ ଅଛି, ଦେଖନ୍ତୁ ତାଙ୍କ ପାଖରେ ଅଛି ଆଇନ ମନ୍ତ୍ରୀ କହିଛନ୍ତି ସେ କଥା। ହଁ, ଲିଖିତ ଭାବରେ ଅଛି ଅର୍ଡର। ହଁ, ଗୋଟିଏ ହେଲା 2012 ରେଷ୍ଟି ବନ୍ଦ କରିବା ବେଆଇନ, 2013 ବେଆଇନ ଭାବରେ ପ୍ରଧାନଙ୍କ ସମ୍ପତ୍ତି ନେବା ବେଆଇନ, ଏବଂ ଏ ସବୁକୁ ସ୍ୱୀକାର କଲେ 2021 କିନ୍ତୁ ପୁଣି ବାଟବଣା କରିଛନ୍ତି। କାହିଁକି? ଏ ରାଜ୍ୟରେ ପ୍ରଶାସକ ହେଉଛନ୍ତି ମୁଖ୍ୟ, ଶାସକ ମାନଙ୍କର ଦାୟିତ୍ୱ କିଛି ହିଁ ନାହିଁ, ପାର୍ଟି ଖୋଲିବାର ଅଧିକାର ନାହିଁ। ଆଇନ ମନ୍ତ୍ରୀ କ'ଣ କହିଛନ୍ତି? ଯଦି ଆଇନ ମନ୍ତ୍ରୀ ଲେଖିଛନ୍ତି ଯେ ସମ୍ପତ୍ତି ଅମୃତମୟ ସମ୍ପତ୍ତି ନୁହେଁ, ଆପଣଙ୍କ ସମ୍ପତ୍ତି, ଏକୁ ଲ ଡିପାର୍ଟମେଣ୍ଟ ଅଥରିଟି ହେଲେ ଡିପାର୍ଟମେଣ୍ଟର ସେକ୍ରେଟାରୀ ମାନେ ଲ ଡିପାର୍ଟମେଣ୍ଟ, ଗଭର୍ଣ୍ଣମେଣ୍ଟ ସେକ୍ରେଟାରୀ, ଲ ପ୍ରିନ୍ସିପାଲ ସେକ୍ରେଟାରୀ, ଲ ଡିପାର୍ଟମେଣ୍ଟ ଆଡିସନାଲ ସେକ୍ରେଟାରୀ, ଲ ଡିପାର୍ଟମେଣ୍ଟ ଏବଂ ରେଭେନ୍ୟୁ ଡିପାର୍ଟମେଣ୍ଟ ସେକ୍ରେଟାରୀ ଆଡିସନାଲ ସେକ୍ରେଟାରୀ, ମନ୍ତ୍ରୀ ଯୋଉଟାକୁ ଆଦେଶ କଲେ ମନ୍ତ୍ରୀ ଜାଣିଲେ ଡିପାର୍ଟମେଣ୍ଟ ସବୁ ହେଲା ଆଜ୍ଞା, କିନ୍ତୁ ପୁଣି ବୁଲାଉଛନ୍ତି ଚକ୍ର ଆହୁରି। ଏ କ'ଣ ନା, ଏଇଟାକୁ ଡାଇରେକ୍ଟ ସରକାର କରିଦେବା କଥା ଲୋକମାନଙ୍କ ନାଁରେ, ଯେହେତୁ ଭୁଲ ସ୍ୱୀକାର କଲେ 2013 ବନ୍ଦୋବସ୍ତରେ ୱାନ୍ ଡେରେ ଗୋଟିଏ ଦିନରେ ଆଜ୍ଞା 8,429 ଖାତାକୁ ଜଣେ ଅଫିସର ମେଲେଇ ପାରିବନି, ଖାଲି ପେଜ୍ ମେଲେଇ ପାରିବନି, ସେ ସମ୍ପୂର୍ଣ୍ଣ ଭାବେ ଜଗନ୍ନାଥଙ୍କ ନାଁରେ କରିଛି ବନ୍ଦୋବସ୍ତରେ, ସେତେବେଳକୁ ପ୍ରଜା ପାର୍ଚ୍ଚା ପାଇଗଲେ। 29/10/2013 ନୋଟିଫିକେସନ କଲେ, 31/10/2013 ଜଗନ୍ନାଥଙ୍କ ନାଁରେ ପଟା କଲେ, ଏଇ ବେଆଇନ କାର୍ଯ୍ୟକୁ ସୁଧାରିବା ପାଇଁ 10 ବର୍ଷ ଲଢ଼େଇ। ବର୍ତ୍ତମାନ ସେ ଏଥିରେ ସ୍ୱୀକାର କରିଗଲେ ଯେ ସବୁ ଭୁଲ, ଯାହା ହେଇଛି ଭୁଲ, ସେ 36 2021 ମସିହା ଅକ୍ଟୋବର ମାସର ନିର୍ଦ୍ଦେଶ କଥା କହୁଛି, ସେଠି ଲେଖିଦେବେ 36 ଗାଁ ଯୋଉ ବାକି ରହିଲା, 156 ଗାଁରୁ 120 ହେଇଛି, ଆଉ ରହିଲା 36। ଏ 36 ଗାଁକୁ ଡାଇରେକ୍ସନ ଦିଅ ସେଟେଲମେଣ୍ଟ ଅଥରିଟି କି ପଟା ସେମାନଙ୍କ ନାଁରେ ଲୋକ ନାଁରେ କରିଦେବା ପାଇଁ, ଯଦି ନିର୍ଦ୍ଦେଶ ହେଲା କାର୍ଯ୍ୟକାରୀ ଏଇଥିପାଇଁ ଆହୁରି କହୁଛି ମଧ୍ୟ କାର୍ଯ୍ୟକାରୀ ଏଇଥିପାଇଁ ରାଜ୍ୟ ସରକାର କରୁନି। ଯୋଉ ପ୍ରଶାସକ ମାନେ ଆଜି ଏଇଟା ସୁରେଶ ମହାପାତ୍ର ହେଉଛି ମୁଖ୍ୟ ପୁରୋଧା, ଏହାର 2006 ନିଆଁ ଲଗେଇଥିଲା ବୁଝିଲ କି? ସୁରେଶ ମହାପାତ୍ର ଯେହେତୁ ଅଛନ୍ତି ଚିଫ୍ ସେକ୍ରେଟାରୀ, ଯେତେବେଳେ ଚିଫ୍ ସେକ୍ରେଟାରୀ ପାଖରେ ଫାଇଲ୍ଟା ଗଲା, ଡାଇରେକ୍ଟ ଗଭର୍ଣ୍ଣମେଣ୍ଟକୁ ଦେଇକି ଏଇଟାକୁ ଲୋକଙ୍କ ନାଁରେ କରିଦେବା କଥା। ଆଉ 2012 ରେଷ୍ଟ ବନ୍ଦ କରିଛନ୍ତି, ଦେଖନ୍ତୁ
ଇଲେକ୍ଟର ସବୁ ଅଛି। 2012 ରେଷ୍ଟ୍ରି ବନ୍ଦ କଲେ, 12-10 ରେଷ୍ଟ୍ରି ବନ୍ଦ କଲେ, ଏକୁ ଏ ସରକାରକୁ ଭୁତଉଛନ୍ତି ଏ ଆଇଏଏସ୍ ଅଫିସର ମାନେ। ମୁଁ ଖୋଲାଖୋଲି କହିବି ଆଇଏଏସ୍ ରାଜ୍ୟ ସରକାର ଠକେଇ କରୁଛନ୍ତି। ତାର କାରଣ ହେଉଛି 2012 ଦେଖନ୍ତୁ ଅରବିନ୍ଦ ପାଳି ଚିଠି କରିଛନ୍ତି ବାରପଦା ସମ୍ପତ୍ତି ବନ୍ଦ କରିବାକୁ। 2012-10 ପୁଣି ଆଉ ଗୋଟେ ଚିଠି ଆସିଛି କାର ଟେମ୍ପୁଲ ଅଥରିଟିର, ଯାହା ଜଗନ୍ନାଥ ଜାମିନ୍ଦାରଖାନାରେ ଥାନ୍ତୁ ବା ପ୍ରଜାଖାନା ଠାରୁ ସବୁ ବନ୍ଦ। ଆପଣ କହୁଛନ୍ତି ସରକାରଙ୍କ ତରଫରୁ ବିଧିବଦ୍ଧ ଭାବରେ ନିଷ୍ପତ୍ତି ହେଇଛି, ବାରରେ ତ ଚିଠି କଲ ରେଷ୍ଟ୍ରି ବନ୍ଦ କଲ, 2013 ତାକୁ 13 ଆମେଣ୍ଡମେଣ୍ଟ କରିଛନ୍ତି ଗଭର୍ଣ୍ଣମେଣ୍ଟ, ଏହାକୁ କିଏ ଭୁତୁ ନାହାନ୍ତି ସରକାର ଆଉ କ'ଣ କରାଯାଉଛି? ଠିକ୍ ଅଛି, ଯଦି ବାହାରେ ଚିଠିଟା ହେଇଛି ସେଟାକୁ ବାହାରେ ହେଇନି ଆଜ୍ଞା, ସେଟା ଆପଣ ଜମି ପାଇଁ ନୁହଁ ନା ହେଇନି, କିନ୍ତୁ ସେ ଆମ ଜମି ବନ୍ଦ କରୁଛନ୍ତି କାହିଁକି ନା 16-3 ଧାରାରେ ବନ୍ଦ ହେଇଛି। 16-3 ଧାରା କହୁଛି ଯୋଉମାନେ ମାର୍ଫତଦାର ସର୍ବରେଖା ଯୋଉମାନେ ମାନେ କ୍ଲିୟର ଜମି ଜଗନ୍ନାଥଙ୍କ ନାଁରେ ଯୋଉଗୁଡ଼ା ଅଛି, ଖାସ ରହିଛି ଜମି କି ଲିଜ୍ ହିସାବରେ ନେଇକି କାମ କରୁଛନ୍ତି, ସେଇଟା ଅଲଗା ଟାଇଟେଲ। ଆଚ୍ଛା, ସେଇଟା 16-3 ଧାରା। ଠିକ୍ ଅଛି, ବୁଝି ସବୁ ଆପଣ ଟିକେ ଏଇଠି କମେଣ୍ଟ କରନ୍ତୁ, ଯଦି ନିର୍ଦ୍ଦେଶ ଅଛି ଆଇନ ଡିପାର୍ଟମେଣ୍ଟ ଆଇନ ମନ୍ତ୍ରୀଙ୍କର, ତାହେଲେ ଅଟକେଇଛନ୍ତି କିଏ? ଏଠି ଅଭିଯୋଗ ହେଉଛି ପ୍ରଶାସନିକ ଅଧିକାରୀ ଏଥିରେ। ହଁ, ପ୍ରଶାସନିକ ଶାସନ ଚାଲିଛି ତ ସାରା ଓଡ଼ିଶାରେ ଆମେ ଜାଣିଛେ, କିନ୍ତୁ ଏଥିରେ ଯୋଉ କଥା ଅନ୍ୟ ବନ୍ଧୁମାନେ କହିଲେ ଆନ୍ତରିକତା ନାହିଁ, ଇଏ କେବଳ ନିର୍ବାଚନକୁ ଆଖି ଆଗରେ ରଖି ସବୁ ଅର୍ଡର୍ କରାହେଇଛି। ଆଇ ୱାସ୍ ପଞ୍ଚାୟତ ଇଲେକ୍ସନ୍ ଅଛି, ଏ ଅର୍ଡର୍ ହେବ, ବିଧାନସଭା ନିର୍ବାଚନ ଅଛି, ଏ ଅର୍ଡର୍ ହେବ। ତେଣୁ ଯେଉଁ ଏତେ ଲୋକ ସଫଳ, ଯେଉଁ କଥା କୁହାଗଲା ଯେ ବାୟୋମେଟ୍ରିକ୍ କରିପାରୁନୁ, ମଶାଣିକି ଯାଇପାରୁନୁ, ବାସ୍ତବରେ ମୁଁ ବି ଭୁକ୍ତଭୋଗୀ, ମୁଁ ବି ଜଣେ ପ୍ରଜା, ମୋର ବି ମୁଁ ଜମି ବିକି ପାରୁନି କୌଣସି ସାମାଜିକ କାମ ପାଇଁ ଅନୁଷ୍ଠାନ କରିବା ପାଇଁ। ତେଣୁ ଏଥିରେ ଯେଉଁ ଇନିସିଏଟିଭ୍ ସରକାର ଯେଉଁ ଏତେ ପ୍ରଜାର କଷ୍ଟ ପାଉଛନ୍ତି, ତାଙ୍କର ଦୁଃଖ କଥା ଆଇଏସ୍ଏଫ୍ ତ ବୁଝନ୍ତି ନାହିଁ କେବେ, ସେଥିପାଇଁ ଆଇଏସ୍ଏଫ୍ ସହ କିନ୍ତୁ ଆମେ ଲୋକପ୍ରତିନିଧି ଯେମିତି ସରପଞ୍ଚ ସମିତି ମେମ୍ବର ଆସିଛନ୍ତି ଲୋକଙ୍କ ଦୁଃଖ ବୁଝିକି ଏଠିକି, ସେମିତି ଆମର ଯେଉଁମାନେ ଲୋକପ୍ରତିନିଧି କିମ୍ବା ଯେଉଁମାନେ ସେ ଦଳକୁ ରିପ୍ରେଜେଣ୍ଟ କରୁଛନ୍ତି, ମୁଁ କାହାକୁ ଇଣ୍ଡିଭିଜୁଆଲ, ସେମାନେ ଏଥିରେ ଅଧିକା ଇନିସିଏଟିଭ୍ ନେଉଛନ୍ତି, କହୁଛନ୍ତି ଆମେ ତାଙ୍କ ସାଙ୍ଗେ ଯାଇଛୁ, ସହଯୋଗ କରିଛୁ, ଏମାନେ ସମସ୍ତେ ଯାଇଛନ୍ତି, କୌଣସି ଦଳୀୟ ରାଜନୀତି ମୁଁ କରିବା ପାଇଁ ଚାହୁଁନାହିଁ। କିନ୍ତୁ ତାକୁ ଯେଉଁ ଷ୍ଟେପ୍ ନେବା କଥା ମାନେ ଆପଣ କହିବା ପାଇଁ ଚାହୁଁଛନ୍ତି ସରକାରୀ ଦଳର ଯେଉଁମାନେ ଜନପ୍ରତିନିଧି ସେମାନେ ଇନିସିଏଟ୍ ନେଉନାହାନ୍ତି, ନେଇଛନ୍ତି ଯାହା ତା ସଫିସିଏଣ୍ଟ ନୁହଁ ବୋଲି ମୁଁ କହିବି। ଠିକ୍ ଅଛି, ସେମାନେ ଆଉ ନେବା ଦରକାର, ଆଉ ନେବା ଦରକାର, ମନ୍ତ୍ରୀଙ୍କ କଥା ଅଫିସର ମାନେ ମାନୁନାହାନ୍ତି, ଯୋଉ ବାରମ୍ବାର ଅଭିଯୋଗ ହେଉଛି ଇଏ ତା ପ୍ରମାଣ, ଏବଂ ଅଫିସର ମାନେ ଚାହୁଁଛନ୍ତି ଅମୃତମଣି ଜମି, ମୁଁ ଯେତେବେଳେ କୌଣସି ବହୁତ ଅଫିସର ସାଙ୍ଗେ କଥା ହେଇଛି, ଯେତେ ଆଡ୍ରେସ୍ କଥା ହେଇଛି, ସମସ୍ତେ ୟାକୁ ଏକରାତ ମାଲ କହିବା ଅପେକ୍ଷା ଜଗନ୍ନାଥ ଜମି ଆପଣମାନେ ମାରି ବସୁଛନ୍ତି, ଏକା ଯିବେନି ଏ ପ୍ରକାର ଇମୋସନାଲ ଜଗନ୍ନାଥ ଜମି ଆମେମାନେ ମାରି ବସୁଛୁ, ଏ ପ୍ରଜାମାନେ ମୁଖ୍ୟମନ୍ତ୍ରୀ ଯାହା କହେ ଆଜି ମୁଖ୍ୟମନ୍ତ୍ରୀ କାହିଁ ଶୋଇଛନ୍ତି, କାହିଁକି ତାଙ୍କ ନିଜ ଭାଗ ବୋଲି ଆମେ କ'ଣ ଉପସ୍ଥିତ ରହିବୁ? ଆମ ଗୋଟେ ଆମ ନାଁରେ ସମ୍ପତ୍ତି ନାହିଁ, ଆପଣ ଆସୁଛନ୍ତି ଗାଁକୁ ବାଇକ୍ ନେବା ପାଇଁ, ଆପଣ ଆସିଛନ୍ତି କାହିଁକି ଏଠି ଗାଁ ଅଛି ବୋଲି? ତାହେଲେ ଆସିଲେ କେମିତି? ଗାଁରେ କେହି ଘର ନାହିଁ, ବାଡ଼ି ନାହିଁ, କିଛି ନାହିଁ ଆମର, ଆମେ ତ ଜଙ୍ଗଲରେ କୁଆଡ଼େ କହୁନି, ମୁଁ ଦିନେ କହିଥିଲି ଏମାନେ ସମସ୍ତେ ମନା କଲେ, ମୁଁ ଆସ ସମସ୍ତେ ନଙ୍ଗଳ ହେଇଛୁ, ନହେଲେ ମୁଁ ଏକୁଟିଆ ନଙ୍ଗଳ ହେଇଛି, ମୁଁ ପଛରେ ପଛରେ ଆସ, ମୁଁ ବିଜୁ ପଟ୍ଟନାୟକ ନବୀନ ପଟ୍ଟନାୟକ ପାଖକୁ ଯିବି, ମୁଁ କ'ଣ ମୁଁ ସର୍ବରା ହେଇଛି, କାହିଁକି ସର୍ବରା ହେଲି? ଆପଣ ମୋ ସମ୍ପତ୍ତି ସବୁ ଛାଡ଼ି ନେଲି, ମୋ ପିଲା ଛୁଆ କ'ଣ ଖାଇବି, ମୁଁ କ'ଣ ଖାଇବି? ମୁଁ ଜମିବାଡ଼ି ଯେଉଁ କିଣିଥିଲି, ପିତୃ ସମ୍ପତ୍ତି ଯାହା ଥିଲା ଥିଲା, ମୋ ସମ୍ପତ୍ତି ମୁଁ ଯେଉଁ ଦେହ କରି କିଣିଥିଲି ତାକୁ କେମିତି ଖାଇବି? ସେ ସବୁ ତ ଆପଣଙ୍କ ନାଁରେ, ଏତିକି କଥା କହୁଛି, ଅନୁରୋଧ କରୁଛି କେବଳ ନବୀନ ପଟ୍ଟନାୟକ ଚାହିଁଲେ ସବୁ ଆଇନ ମନ୍ତ୍ରୀ ଫାଇନ ମନ୍ତ୍ରୀ କିଛି ନାହିଁ, ମୁଖ୍ୟମନ୍ତ୍ରୀ ଚାହିଁଲେ ଗୋଟେ ଦିନ ଗୋଟେ ଦିନ। ଠିକ୍ ଅଛି, ମୁଁ ହରିରାଜପୁର ପଞ୍ଚାୟତକୁ ପ୍ରତିନିଧିତ୍ୱ କରୁଛି, ଆମେ ଦୁଇଥର ସରପଞ୍ଚ ନବୀନ ମଧ୍ୟ ପ୍ରତିଦ୍ୱନ୍ଦ୍ୱିତା କରିଥିଲି, ଏବଂ 2000 ମସିହାରେ ଯେଉଁ ସେଟେଲମେଣ୍ଟ ହେଲା ଆମେ ଦୀର୍ଘ 13 ମସିହାରେ ଜାଣିଲୁ, ସେଇଟା ଯେହେତୁ ଅକ୍ଟୋବରରେ ହେଲା ଜାଣିନଥିଲୁ। ଆମର ହରିରାଜପୁର ପଞ୍ଚାୟତର 8 ରାଜସ୍ୱ ଗ୍ରାମ ରହୁଛି, ନିମବସନ୍ତ, ଟାଙ୍ଗିଭଂସର, ନଈଭଂସର, ତରଡ଼ା, ଗୋଲାପଡ଼ା, ଏମିତି ହେଇକିରି ପାଇସେ ହେଇକି, କିନ୍ତୁ ଆପଣ ଦେଖନ୍ତୁ ଖାଲି ସମସ୍ୟାଟା ଏଇ ଯେଉଁ ସରକାରୀ କାମ କରେଇ ଦେଉନାହାନ୍ତି, କିନ୍ତୁ ସରକାର ନିଜେ କେମିତି କରୁଛନ୍ତି? ସରକାରୀ କାମ ହେଉଛି କିନ୍ତୁ ସାଧାରଣ ଲୋକର ଗୋଟେ ସମସ୍ୟା ଦୂରୀଭୂତ ହେଇପାରୁନି, ସାଧାରଣ ଲୋକଟେ ତା ଇନ୍ଦିରା ଆବାସ ପାଇପାରୁନି ଯେହେତୁ ଜଗନ୍ନାଥଙ୍କ ଜମି। ଆମେ ଆମର ତାଙ୍କର କନ୍ତିଆ ପଞ୍ଚାୟତ, ଆମର ଏଇଟା ଯେଉଁ ଜଟଣୀ ଏରିଆ, ଆମର ହେଉଛି ଡେଲାଙ୍ଗ ଏରିଆ ପୁରୀ ଜିଲ୍ଲା, ତାଙ୍କ ପାଇଁ ଗୋଟେ ରୁଲ୍, ଆମ ପାଇଁ ଗୋଟେ ରୁଲ୍,
ଆମର ହେଉଛି ମୁଖ୍ୟ ସମସ୍ୟା, ଖାଲି ଏଇଟା ଆମେ କରିପାରୁ ନୁହଁ, ଆଉ ଗୋଟେ ସମସ୍ୟା ଆପଣ ଜାଣି ରଖନ୍ତୁ, ଯେଉଁ ସାଧାରଣ ଲୋକଟେ କେସ୍ ବାସରେ ପଶୁଛି ସେ ମଧ୍ୟ ଆମର ପଟା କାମ ଦେଉନି ତାକୁ ବେଲ୍ ଆଣିବା ପାଇଁ, ଏଇଟା ଗୋଟେ ମୁଖ୍ୟ ସମସ୍ୟା, ଏଇଟା ଗୋଟେ ମୁଖ୍ୟ ସମସ୍ୟା। ତାପରେ ଆଉ ଗୋଟିଏ କଥା ହେଉଛି, ତମର ସରକାରୀ ପୋଖରୀ ଖୋଳା ହେଉଛି, ଯୋଉଟା ମାନେ ଆଦି ରୋଡ୍ ସବୁ ହେଉଛି, କ'ଣ ନା ସେଇଟା ବ୍ଲକ୍ ଲେବୁଲ୍, ଡିପାର୍ଟମେଣ୍ଟ ଲେବୁଲ୍, ଆର୍ଏସ୍ ଲେବୁଲ୍ର ପାନୀୟ ଜଳ ପ୍ରକଳ୍ପ ହେଉଛି, କିନ୍ତୁ ସାଧାରଣ ଲୋକଟିଏ ତାର ଇନ୍ଦିରା ଆବାସ ଘର କରିପାରୁନି, ଶୌଚାଳୟ ନିର୍ମାଣ ହେଇପାରୁନି। ଶୌଚାଳୟ ନିର୍ମାଣ ଅସୁବିଧା କ'ଣ ଅଛି? ସେ କହୁଛି ଶୌଚାଳୟ ନିର୍ମାଣ ଜାଗା ନାହିଁ ନା, ଲୋକ ନାଁରେ ନିଜ ନାଁରେ ଜାଗା ନାହିଁ, ଗୋଟେ ଶୌଚାଳୟ ନିର୍ମାଣ ହେଇପାରୁନି, ଗୋଟେ ଇନ୍ଦିରା ଆବାସ ନିର୍ମାଣ ହେବନି, ସେ ଘର କରିପାରୁନି, ଆମେ ଜମି ବିକି ପାରୁନୁ ନା। ନା, କେବଳ ଆମର ହରିରାଜପୁର ପଞ୍ଚାୟତ କଥା କହୁଛି, ଆମର 36ଟା ଗାଁରେ ସେମ୍ ପ୍ରୋବ୍ଲେମ, କିନ୍ତୁ ମୁଁ ଆମର ହରିରାଜପୁର ପଞ୍ଚାୟତ କଥା କହୁଛି। ଏଥିରେ ସରକାରଙ୍କର ମୁଁ କହିବି, ରାଜ୍ୟ ସରକାରଙ୍କର ଟାଳଟୁଳ ନୀତି, ଇଚ୍ଛା ଶକ୍ତିର ଅଭାବ ଏବଂ ଦୋମୁହା ନୀତି। ଯଦି ଗୋଟେ ଚିଠି ରାତିରେ ପାସ୍ ହେଉଛି, ସକାଳୁ ସେଇଟା କେମିତି ଚେଞ୍ଜ ହେଇଯାଉଛି? ଆମେ ଭିଟାମାଟିର ସୁରକ୍ଷା ପାଇଁ, ଆମେ ନିଜ ପାଇଁ, ଆମେ ବି ପ୍ରଜା ହିସାବରେ ସେଥିରେ ଲେଖା ହେଇଛି ଆମ ପଟାରେ ସ୍ପଷ୍ଟ ଭାବରେ ଯେ ଆମେ ତାଙ୍କର ସ୍ଥିତିବାନ ପ୍ରଜା ଏବଂ ରାଜାଙ୍କର ପାଇକ କାର୍ଯ୍ୟ କରିଥିବାରୁ ଏ ପଟଟା ଆମକୁ ଦାନ ସୂତ୍ରରେ ଦିଆଯାଇଛି, ଆମେ ତାଙ୍କର ପାଇକ କାର୍ଯ୍ୟ କରିଛୁ। ନିଜେ ଯେତେବେଳେ ଆମର 4ଟା କଲେକ୍ଟର ଗଲେଣି, ଏ ଭିଟାମାଟି ଆନ୍ଦୋଳନ ବନ୍ଦ ହେଇନି, ପ୍ରଜାମାନେ ଶୋଇପଡି ନାହାନ୍ତି, କାରଣ ଏଇଟା ଆମର ନିଜସ୍ୱ ଅଧିକାର, ବ୍ୟକ୍ତିଗତ ଅଧିକାର ଏବଂ ଜନ୍ମଗତ ଅଧିକାର। ଆମେ ବାରମ୍ବାର ଯେତେ କଲେକ୍ଟର ଆସୁଛନ୍ତି ଅରବିନ୍ଦ ପାଢୀଙ୍କ ପରଠୁ, ଆମେ ତାଙ୍କୁ ଗୋଟେ ଦାବି କରୁଛୁ, ଆଜ୍ଞା ଦେଖନ୍ତୁ, ଆପଣ କିଣା ବିକା ଉପରେ ରୋକ ଛାଡ଼ନ୍ତୁ, ଗୋଟେ ସାଧାରଣ ଲୋକଟା ବିକା କିଣା କାହିଁ କରିବୁ, ଆମେ ତ ସେଥିରୁ ଚଳିବୁ, ଆମର ଆଉ ଇନକମ୍ ସୋର୍ସ କିଛି ଅଛି କି? ଡେଲାଙ୍ଗ ବ୍ଲକରେ ଜମି ଜମାକୁ ଛାଡ଼ିଦେଲେ, ଚାଷ ଛାଡ଼ିଦେଲେ କିଛି ହେଇପାରୁନି, ଆଉ କିଛି ଇନକମ୍ ସୋର୍ସ ଲୋକଙ୍କ ପାଇଁ ନାହିଁ, ଲୋକ ଚାଷ କଲେ ଖାଇବେ। ଏବେ ଦେଖନ୍ତୁ, ତମେ ତମର ଖଣି ଲିଜ୍ ଦେଉଛ, ତମେ ମରମ ଉଠାଉଛ, ତମ ରାସ୍ତା ତିଆରି କରୁଛ, କିନ୍ତୁ ସାଧାରଣ ଲୋକଟେ ବିଲ ଚାଷ କରିପାରୁନି, କ'ଣ ପାଇଁ? ତାର ନିଜସ୍ୱ ଘର କରିପାରୁନି, ଗୋଟେ ଶୌଚାଳୟ ନିର୍ମାଣ କରିବ, ତାହେଲେ ଏଥିରେ ସରକାରଙ୍କର ଦୋମୁହା ନୀତି କହିବୁ ନା କ'ଣ କହିବୁ? ଯୋଉ ଲୋକ ପ୍ରତିନିଧି କହୁଛନ୍ତି ଯେ ଆମେ ବିଜେଡ଼ିର ଆମେ ସାହାଯ୍ୟ କରୁଛୁ, ସେମାନେ ବି ସରକାରଙ୍କର ଚାପରେ ରହୁଛନ୍ତି, ତାଙ୍କର କଟିଯିବ, ତାଙ୍କର ପିସି ବନ୍ଦ ହେଇଯିବ ରାସ୍ତା କାମରୁ, ତାହେଲେ ସାଧାରଣ ଲୋକଟା ଆଜି କ'ଣ ପାଇଁ ସୁଇସାଇଡ୍ କରିବାକୁ ବାଧ୍ୟ ହବ? ତା ଝିଅ ବାହାଘର କରିପାରୁନି, ତାପରେ ତାର ନିଜର ଗୋଟେ ଝିଅ ବାହାଘର ତ ଦୂରର କଥା, ଆମେ ଦେଖନ୍ତୁ ଆମ ଏରିଆରେ କେତେ ବର୍ଷର ଝିଅ ବି ଅଛନ୍ତି, ବିଲ ଖଣ୍ଡେ ନାହିଁ, ଆଉ ଇନକମ୍ ସୋର୍ସ ନାହିଁ, ଚାକିରି ବାକିରି ନାହିଁ, କିଛି ଆମ ଏରିଆରେ ନିଯୁକ୍ତି ସୃଷ୍ଟି ହେଇପାରୁନି। ସରକାର ଯଦି ଆମର ଜମି ନବ, ତମେ ଜଗନ୍ନାଥଙ୍କ ନାମରେ କରିଦେଲ, ଆମେ ମାନୁଛୁ, ଠିକ୍ ଅଛି, ଏବେ ଆମକୁ କହୁଛନ୍ତି ତମେ ଠାକୁରଙ୍କ ଜମି କାହିଁ ଖାଇବାକୁ ଏତେ ବ୍ୟସ୍ତ, ତମେ କାହିଁ ମାଡ଼ି ବସ, ଆପଣ ପଟା ଦେଖନ୍ତୁ 2012 ପୂର୍ବରୁ କେମିତି ମାର୍ଫତାର ଓଡ଼ିଶା ସରକାର ଥିଲେ, 2012 ପରେ କେମିତି ମାର୍ଫତାର ଜଗନ୍ନାଥ ମହାପ୍ରଭୁ ବିଜୟ ହେଇଗଲେ, ପୁଣି ସେଥିରେ ଲେଖା ହେଇଛି ତମକୁ ଦିଆଯାଇଛି, ଆମକୁ ଦିଆଯାଇଛି, ଆମଠୁ ପଇସା ନିଆଯାଇଛି, କିନ୍ତୁ ଏବେ ଆଙ୍କର ଦୋମୁହା ନୀତି, ଏବେ ଆପଣ ଯେତେ ଜଣଙ୍କର ଓପିନିଅନ୍ ଶୁଣିଲେ ଦେଖନ୍ତୁ ଆଙ୍କର ଟାଳଟୁଳ ନୀତି ନା ନାହିଁ। ଏହି ଦକ୍ଷିଣକାଳୀଙ୍କ ମା ପ୍ରାଙ୍ଗଣରେ ପ୍ରଥମେ ଆରମ୍ଭ ହେଇଥିଲା ଆମର ଆନ୍ଦୋଳନ ଭିଟାମାଟି ସୁରକ୍ଷା ପାଇଁ, ପୂର୍ବତନ ଏକନାଥ ମହାଲ ମାନେ ଆମର ପଦ୍ମଚରଣ ସୁବିଧିଙ୍କ ନେତୃତ୍ୱରେ ଆମେ ଜଟଣୀ ବନ୍ଦ କରୁଛୁ, 3 ଥର ଜଟଣୀ ବନ୍ଦ ହେଇଛି, ନବୀନ ନିବାସ ମଧ୍ୟ ଘେରାଉ ହେଇଛି, ଦଳ ମତ ନିର୍ବିଶେଷରେ ସବୁ ଦଳର ସବୁ ବିଶେଷ ମାନେ ସମସ୍ତେ ମଧ୍ୟ ଲାଗିଛନ୍ତି, କିନ୍ତୁ ବର୍ତ୍ତମାନ ଗୋଟେ ପ୍ରଶ୍ନ ଆସୁଛି, ନାହିଁ ପ୍ରଥମେ ଏଠି ଜନବସତି ଥିଲା ନା ପ୍ରଥମେ ଆମର ଜଗନ୍ନାଥ ମନ୍ଦିର ହେଇଥିଲା? କିନ୍ତୁ ଆପଣମାନେ ଦେଖିଲେ ଏଠି ସମସ୍ତଙ୍କର ତଥ୍ୟ ଅଛି ଏଠି ଯେ ଇଂରେଜ ସରକାର ଅମଳରେ କିଭଳି ଭାବେ ଏକତ୍ର ମହଲ ସୃଷ୍ଟି କରାଯାଇଛି ଏବଂ ଜଗନ୍ନାଥ ମନ୍ଦିର ପାଇଁ ଟେକି ଦିଆଯାଇଛି, ଏଟା ଜଗନ୍ନାଥଙ୍କର ନୁହେଁ, ଗୋଟେ ଇମୋସନାଲ ଭାଇ କହିଲା ବେଳେ ସୁଦୀପ ଭାଇ କହିଲା ବେଳେ ଇମୋସନାଲ ଆଟାଚମେଣ୍ଟ କରାଯାଉଛି, ଶହ ଶହ ହଜାର ହଜାର ବର୍ଷ ଆମେ ଜଗନ୍ନାଥଙ୍କ ଜମି ମାଡ଼ି ବସୁଛୁ, ବିଲବାଡ଼ି ଘର ଦ୍ୱାରା କ'ଣ ତାଙ୍କ ଜାଗା ମାଡ଼ି ବସୁଛୁ କି? ଆଦୌ ନୁହେଁ ଆଜ୍ଞା, ଇଏ କିଛି ପ୍ରଶାସନିକ ଅଧିକାରୀ ଏବଂ ସରକାରୀ କଳର ଅବହେଳା ପସିବୁଲ ପୃଥିବୀରେ କୋଉଠି ସମ୍ଭବ ହେଇପାରିବନି, ସମ୍ଭାବନା ହେଇପାରିବନି। ତାପରେ ବର୍ତ୍ତମାନ ଯୋଉ କ୍ୟାବିନେଟ୍ରେ ପାସ୍ କରୁଛନ୍ତି, ନିଜେ ସରକାର ଝାଡ଼ିଝୁଡ଼ି ହେଇକି ସେ ଟେମ୍ପୁଲକୁ ସବୁ ଦାୟିତ୍ୱ ଦେଉଛି, ତମେ ଯାହା ନିଷ୍ପତ୍ତି ନବ ସବୁ ଆଜ୍ଞା, ବର୍ତ୍ତମାନ ସରକାରୀ ଦଳ ହୁଅନ୍ତୁ କି ବିରୋଧୀ ଦଳ, ଆମେ ସମସ୍ତେ ଚେଷ୍ଟା କରୁଛୁ, କିନ୍ତୁ ସରକାରଙ୍କ ଉଦାସୀନତା ମନୋଭାବ, ଟାଳଟୁଳ ନୀତି ଏବଂ ଦୋମୁହା ନୀତି ପାଇଁ ଆମର ଆଜି ପାଖାପାଖି ଲକ୍ଷ ଲକ୍ଷ ଜନମାନସ ଆଜି ହଇରାଣ ହେଉଛନ୍ତି। ଆଉ କିଏ କହିବେ? ଦିଅନ୍ତୁ, କୁହନ୍ତୁ। ଆମର ମାଜଣା ପୋଖରୀ ଅଛି, ସେଇଟା ଜଗନ୍ନାଥଙ୍କ ଜମି ନାଁରେ ଅଛି ଆଜ୍ଞା, ସେଥିରେ ଆମର ଟୋଟାଲ କୁଦିଆରୀ ଗାଁରେ 12,000-13,000 ଲୋକ, ସେଠାରେ ସମସ୍ତେ ନିର୍ଭର, ଯାହାର ଦଶ କାମ ହବ ଯାହା ବି ହବ ସେଇଠି ଯାଇ କରିବେ, କିନ୍ତୁ ସେଠି କିଛି ଡେଭଲପ୍ ହେଇପାରୁନି। ସରକାରଙ୍କର ଏମ୍ପିଙ୍କ ଲ୍ୟାଡ୍ ଆସିଲେ ଏମ୍ପି ମାନେ ସରକାରଙ୍କ ପଇସା କାମ ହବ, କିନ୍ତୁ ଏମ୍ପିଙ୍କ ଲ୍ୟାଡ୍ ପଇସା କାମ ହେଇପାରିବନି। ଜଟଣୀରେ ବି ସେମିତି ଏମ୍ପିଙ୍କ ପଇସା କାମ ହେଇପାରିବନି, କିନ୍ତୁ ସରକାରଙ୍କ ପଇସା ଲାଗିବ, ରାଜ୍ୟସଭା ମନ୍ତ୍ରୀଙ୍କର ତାଙ୍କର ଆସିବ, ରାଜ୍ୟସଭା ତାଙ୍କ ନିୟମରେ ହେଇପାରିବ, କିନ୍ତୁ ଆମର ଯିଏ ଏମ୍ପି ଅଛନ୍ତି ତାଙ୍କ କାମ କିଛି ହେଇପାରିବନି। ମାନେ ତାଙ୍କ ପାଖେ ସେ ନିୟମ ସବୁ ଅଛି। ଆଉ ଗୋଟେ ଦୁଃଖର ବିଷୟ ହେଉଛି, ମାନେ ଆମ ଜମି ବାପା କି ଜେଜେ ଆମର ଯୋଉ ଥୋଇଥିଲେ କ'ଣ ପାଇଁ ଥୋଇଥିଲେ?
যে মো পু কি মো নাতি কি যেত অসুবিধার পড়ব খন্ডে বিকিব ভালো রহব কিন্তু আমার সেতক করে আমার ঝিও ভাই করে আই এম টোটালি মু জনে লে ম্যাম মু কিছু জানি নি মু জানি নি একরাজ মাল কোন মু জানি নি ওড়িশা সরকার কোন মোর আজ্ঞা মানে জমি অছি মোর দুইটা ছুয়া আছন্তি মোর বুড়া বাপা মা আছন্তি মোর কিছু নাই আই ডোন্ট হ্যাভ এনি সোর্স অফ ইনকম কিন্তু আপনি জানিছন্তি গাঁ গহলিরে 80% পিপল লিভস ইন কান্ট্রি সাইড হু ডিপেন্ডস অপন এগ্রিকালচার কিন্তু এটি তো আজ্ঞা কোনসি প্রকার সুবিধা নাই ঝিওটি বাহা করিয়া কলে জমি খণ্ডে বিক্রি করিয়া পড়িব পুয়োটিকে পাঠ পড়িয়া কলে জমি খণ্ডে বিক্রি করিয়া পড়িব তেণু এসবু মু বঞ্চিত হবি কাহিঁকি কোণ পাই তেণু আপন মানে যে কৌছন্তি পাণ্ডিয়ান জানুনি মন্ত্রী জানুনি এমএলএ জানুনি সমস্তে জানুছন্তি আজ্ঞা গোটে কথা কইবি মু সিয়ে জানু নাহান্তি যোটা আমার মিশ্রা ভাই না কহুতলে চিফ মিনিস্টার আচ্ছা মুখ্যমন্ত্রী মু পা কইলি আজ্ঞা মো ঘর এইটি এইটি ডাকিলে মুখ্যমন্ত্রী কিছু বিব এইটু না আমি চিলাইবু এয়ারপোর্ট ধরিব সেটি আমার ঘর 12 কিলোমিটার আজ্ঞা মো ঘর এইটু 12 কিলোমিটার শুনুনি কলাহাণ্ডি কোরাপুট আসিকি এটি ডিমান্ড ফুলফিল করি যাচ্ছি কিন্তু আমার তো আমার ডিমান্ড ফুল পাওনি কাহিঁকি কোথায় কোণ আমি অন্যায় করলু কোণ পাই আমার রাইট কে আমাকে দিয়া যাওনি মো ঝিও পাঠ পড়বনি মো বাপার ভালো হবনি অরবান এরিয়ার 11টি ওয়ার্ড যাচ্ছি জগন্নাথ জমি আজ্ঞা কিন্তু আমি যেত সরকার তাঁর মনমুচি করছেন সি যেত চাইবে সে কাম করবে পব্লিক চাইলে কিছু কাম হব না অরবানরে বর্তমানে গোটে স্কিম করছেন গভর্নমেন্ট মুক্তা স্কিম মুক্তা স্কিমে জগিং ট্র্যাক করছেন পার্ক করছেন সেটি কাহাই করছেন জগন্নাথ করছেন সাধারণ লোক করছেন তো সাধারণ লোক গোটে আবাস যোজনা করে গোটে লোক বঞ্চলে ঘরে রহলে তো সে পার্কে বুলব কি জগিং ট্র্যাক করব তা ঘরকু আবাস যোজনা তা পুরা কাটি দেছেন তোমার নাঁরে নাই জায়গা তুমি ছত্তিশগড় গাঁ লোক আবাস রে পাও না আদি ঘর নাই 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 আবাস রে পাই চলে করি পাও না আদি নাই ঘরে তো ঘর তো নাই রইবা কু চাল ছপর করে না পানি গড়ু মানে পার্ক রে কোন বিচি আবার আমে মহাপঞ্চায়েত মাধ্যম রে আপনকো আপনকো মনমুখী করছ সরকার তা মনমুখী করছ সরকু আমে সরকার কা পাখে পৌঁছুছ আপন পাখে আম পাখে সরকার জন কে লোক না আদি কিন্তু এই স্থানীয় জনপ্রতিনিধি সমিত সভ্য যদিও সে বিজেপি সমর্থিত সে বি মধ্যে কৌছে যে সরকার এমানক প্রতি ন্যায় করু নাহান্তি সবু জানুছেন আইন মন্ত্রী পাস করছেন অর্ডর কিন্তু এ কার্যকারী হো না অভিযোগ হচ্ছে কি অটকাউছি না প্রশাসনিক অধিকারী অটকাউছেন 2012 এক নির্দেশ কু অকামি করা এই লোক মানে লড়াই করছেন স্থিতিবান সম্পত্তি পুরুষ পুরুষ ধরিকি এমানে ভোগ দখল অছেন কিন্তু আকু এই সম্পত্তি কু এমানে কিনাবিকা করে পারু নাহান্তি এই অঞ্চল লোকে আবাস যোজনার ঘর খণ্ডে পাও নাহান্তি এই ছত্তিশগড়ের গাঁ লোকে এমানে শৌচালয় পাও নাহান্তি এথিপাইঁ দায়ী কে এথিপাইঁ দায়ী সরকার যদি প্রকৃতরে মুখ্যমন্ত্রী কথা জানু নাহান্তি বলে লোকে কউছেন যদি মুখ্যমন্ত্রী জানুছেন তাহলে তুরন্ত গোটিয়ে রাতি ভিতরে আর সমাধান করন্তু এবং তুরন্ত সমাধান হলে লোকমান ভিতরে অসন্তোষ অছি এই অসন্তোষ বর্ষ বর্ষ ধরে এই অসন্তোষ দূর হয়ে পারিব সময় সরছি মহাপঞ্চায়েত কু রাখিবা নমস্কার।